वंदे मातरम। समस्त दिव्य विश्व भाई भाई मान को दिव्य कार्य को स्वागत करा आमे वर्तमान ये जो नुआ अभिनव प्रयास आमर जे आमर टीम प्रत्येक घरे जाई पहुँचो एवं से माँ श्रीराम कथा कहीकि आसो। तो ये जो अभिनव प्रयास वास्तव में आम समस्ते गोटे परिवार, तेणु से परिवार आज आमको एक करोची। तेणु ये अति आत्मीयतार कथा, ये आत्मार कथा, चैत्यर कथा, तेणु आनंदर कथा। तेणु आम ये दिव्य कार्य को आम समस्त स्वागत करूँ। प्रथम ये कार्यक्रम आम आरंभ करने पूर्वर आम माँ का पाखे टे नीरव रहा, माँ को आह्वान करवा, माँ का उपस्थिति को ये अनुभव करवा, माँ का कृपार प्रभाव ये परिसर मध्य क्रियाशील हो, माँ को उपस्थिति परिसर अनुभव आम करवा, माँ आमको माध्यम करी तांकर काम करा। साइलेंस ओवर। आमे समस्ते गोटे मिनिट माँ को नाम माँ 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 बोली जप करवा समस्ते। माँ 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 Ma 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 over. प्रिया हाँ प्रिया प्रिया सी
ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ମୁଁ ଅପାଙ୍କୁ ଅନୁରୋଧ କରିବି ସେ ଦୁର୍ଗା ସ୍ତୋତ୍ର ପାଠ କରିବେ। ବହୁତ ଧନ୍ୟବାଦ ଅପା। ବର୍ତ୍ତମାନ ମା ବହିର ଷଷ୍ଠ ଅଧ୍ୟାୟରେ ଥିବା ମହା ସରସ୍ୱତୀଙ୍କ ବିଷୟରେ ଭାଇ ପାଠ କରିବେ।
ନୂଆ ବହି ଶ୍ରୀ ଅରବିନ୍ଦ ଷଷ୍ଠ ଅଧ୍ୟାୟର ମହାସରସ୍ୱତୀ ଯାତ୍ରା। ମହାସରସ୍ୱତୀ ହେଲେ ମାଙ୍କର କର୍ମଶକ୍ତି, ତାଙ୍କରି ପୂର୍ଣ୍ଣତା ଓ ଶୃଙ୍ଖଳାର ମୂର୍ତ୍ତି। ଶକ୍ତି ଚତୁଷ୍ଟୟ ମଧ୍ୟରେ ସେ କନିଷ୍ଠ, କାର୍ଯ୍ୟ ନିଷ୍ପାଦନର କ୍ଷମତାରେ ପରମ ନିପୁଣ, ସ୍ଥୂଳ ପ୍ରକୃତିର ନିକଟତମ। ମହେଶ୍ୱରୀ ବିଶ୍ୱଶକ୍ତିରାଜିର ବୃହତ୍ ଧାରାଗୁଡ଼ିକୁ ସଜାଡ଼ି ରଖନ୍ତି। ମହାକାଳୀ ଦିଅନ୍ତି ସେସବୁକୁ ଚାଲିବାର ବଳ ଓ ବେଗ। ମହାଲକ୍ଷ୍ମୀ ବ୍ୟକ୍ତ କରନ୍ତି ସେସବୁର ଛନ୍ଦ ଓ ପରିମାଣ। କିନ୍ତୁ ମହାସରସ୍ୱତୀ ଖୁଣ୍ଟିନାନ୍ତି, ପର୍ଯ୍ୟବେକ୍ଷଣ କରନ୍ତି ସେସବୁର ସଂଗଠନ ଓ ପ୍ରୟୋଗ, ଅଙ୍ଗ ପ୍ରତ୍ୟଙ୍ଗର ସମାବେଶ, ବିଭିନ୍ନ ବଳର ସାର୍ଥକ ସଂଯୋଗ, ଫଳ ଓ ସାଫଲ୍ୟର ଅବ୍ୟର୍ଥ ଯଥାଯୋଗ୍ୟ। ବସ୍ତୁରାଜିର ପ୍ରୟୋଗ ନୀତି, ଗଠନ ରୀତି, କାରୁ ପଦ୍ଧତି ହେଲା ମହାସରସ୍ୱତୀଙ୍କ ରାଜ୍ୟ। ସିଦ୍ଧକର୍ମୀର ଅନ୍ତରଙ୍ଗ ଓ ଯଥାଯଥ ଜ୍ଞାନ, ସୂକ୍ଷ୍ମବୋଧ ଓ ଧୈର୍ଯ୍ୟ, ଅନ୍ତର୍ଜ୍ଞାନୀ ମନର ଏବଂ ସଚେତନ ହସ୍ତର ତଥା ସୂକ୍ଷ୍ମଦର୍ଶୀ ଦୃଷ୍ଟିର ନିର୍ଭୁଲତା, ଏହିସବୁ ମହାସରସ୍ୱତୀ ନିଜର ପ୍ରକୃତି ମଧ୍ୟରେ ନିରନ୍ତର ଧାରଣ କରି ରହିଛନ୍ତି ଏବଂ ଯାହାକୁ ସେ ବାଛି ନିଅନ୍ତି ତାହାକୁ ସେ ସେହି ସକଳ ସମ୍ପଦ ଦାନ କରନ୍ତି। ଏହି ସକଳ ଶକ୍ତି ହିଁ ସମସ୍ତ ଜଗତର ସମର୍ଥ, ଅକ୍ଳାନ୍ତ, ସତର୍କ, ସୁନିପୁଣ ନିର୍ମାତା, ବିଧାତା, ଶାସକ, ପ୍ରୟୋଗବିତ୍, କାରିଗର, ଶ୍ରେଣୀ ବିଭାଗ କର୍ତ୍ତା। ଯେତେବେଳେ ସେ ସ୍ୱଭାବର ରୂପାନ୍ତର ଓ ନବନିର୍ମାଣ କରନ୍ତି ସେତେବେଳେ ତାଙ୍କର କାର୍ଯ୍ୟ ହୁଏ ସମସଂକୁଳ ଏବଂ ପୁଙ୍ଖାନୁପୁଙ୍ଖ। ଆମ୍ଭମାନଙ୍କର ଅଧୀରତା ପାଖରେ ତାହା ବହୁତ ସମୟରେ ମନେ ହୁଏ ଯେପରି ମନ୍ଥର ଏବଂ ଅନ୍ତହୀନ, କିନ୍ତୁ ଯଥାର୍ଥରେ ତାଙ୍କର କାର୍ଯ୍ୟ ନିରବଚ୍ଛିନ୍ନ, ସର୍ବାଙ୍ଗୀନ ଓ ନିର୍ଦ୍ଦୋଷ। ଯେଉଁ ସଂକଳ୍ପ ତାଙ୍କ କର୍ମ ମଧ୍ୟରେ ସକ୍ରିୟ ତାହା ସତର୍କ, ଅତନ୍ଦ୍ର, ଅକ୍ଳାନ୍ତ। ଉପରୁ ଆନତ ହୋଇ ସେ ଆମ୍ଭମାନଙ୍କୁ ଘେରି ରହନ୍ତି। କ୍ଷୁଦ୍ରାତି କ୍ଷୁଦ୍ର ଅଙ୍ଗକୁ ନିରୀକ୍ଷଣ କରନ୍ତି, ସ୍ପର୍ଶ କରନ୍ତି। ଯେତେ ସାମାନ୍ୟ ହେଉ ପ୍ରତ୍ୟେକ ଦୋଷ, ତ୍ରୁଟି, କୁଟିଳତା, ଅପୂର୍ଣ୍ଣତା ବୁଝି ବାହାର କରନ୍ତି। କେତେ କାର୍ଯ୍ୟ କରାହୋଇଛି, ଆଉ କେତେ କରିବାକୁ ବାକି ଅଛି ତାହା ଯଥାଯଥ ଓଜନ କରି ବିଚାର କରି ଦେଖନ୍ତି। ତାଙ୍କ ଦୃଷ୍ଟି ପାଖରେ କ୍ଷୁଦ୍ର ବା ଆପାତନଗଣ୍ୟ କିଛି ହିଁ ନାହିଁ। ଯେତେ ହିଁ ଛଦ୍ମବେଶରେ ସୂକ୍ଷ୍ମ ଭାବରେ ଅନ୍ତର୍ଲୀନ ହୋଇ ରହୁନା କାହିଁକି, କିଛି ତାଙ୍କ ଦୃଷ୍ଟି ପାଖରେ ଲୁଚି ରହିପାରେ ନାହିଁ। ବାରମ୍ବାର ସେ ପରମ ଯତ୍ନରେ ଢାଳି ଗଢ଼ୁଛନ୍ତି, ଯେଉଁଥିରେ ପ୍ରତ୍ୟେକ ଅଙ୍ଗ ତାହାର ଯଥାର୍ଥ ରୂପେ ପ୍ରାପ୍ତ, ସମଗ୍ର ମଧ୍ୟରେ ତାହାର ଯଥାର୍ଥ ସ୍ଥାନରେ ପ୍ରତିଷ୍ଠିତ, ତାହାର ଯଥାଯଥ ଉଦ୍ଦେଶ୍ୟ ସାଧନ। ନିରନ୍ତର ଅଧ୍ୟବସାୟ ସହ ସକଳ ବସ୍ତୁକୁ ସେ ପୁନଃ ପୁନଃ ସଜାଉଛନ୍ତି। ଯେଉଁଠାରେ ଯାହା ସବୁ ପ୍ରୟୋଜନ ଏବଂ ଯେଉଁ ଉପାୟରେ ସେହି ସବୁ ପ୍ରୟୋଜନ ସାଧିତ ହୋଇପାରେ, ଏହି ଉଭୟର ଉପରେ ଯୁଗପତ୍ ତାଙ୍କର ଦୃଷ୍ଟି ରହିଛି। ତାଙ୍କର ଆନ୍ତର ବୁଦ୍ଧି ଜାଣେ କ'ଣ ଗ୍ରହଣ କରିବାକୁ ହେବ ଏବଂ କ'ଣ ବର୍ଜନ କରିବାକୁ ହେବ, ଏବଂ ଅବ୍ୟର୍ଥ ଭାବରେ ନିର୍ଣ୍ଣୟ କରେ ଯୋଗ୍ୟ ପାତ୍ର, ଯୋଗ୍ୟ କାଳ, ଯୋଗ୍ୟ ଅବସ୍ଥା ଓ ଯୋଗ୍ୟ ପ୍ରକ୍ରିୟା। ଅଯତ୍ନ, ଅବହେଳା, ଆଳସ୍ୟ ଉପରେ ସେ ଏକବାର ବିରୁଦ୍ଧ। କୌଣସି ପ୍ରକାରେ ଯୋଡ଼ା ତାଳି ଦେଇ ଶୀଘ୍ର କାର୍ଯ୍ୟ ଶେଷ କରିବା, ସକଳ ଅପଟୁତା, ନ୍ୟୁନାଧିକତା, ଲକ୍ଷ୍ୟ ଭ୍ରଷ୍ଟତା, କରଣ ଓ ବୃତ୍ତି ସକଳର ମିଥ୍ୟା ଯୋଗାଯୋଗ ବା ଅପବ୍ୟବହାର, ଅର୍ଦ୍ଧସମ୍ପୂର୍ଣ୍ଣ ବା ଅସମ୍ପୂର୍ଣ୍ଣ କରି କୌଣସି କାର୍ଯ୍ୟ ପକାଇ ରଖିବା, ଇଏ ସମସ୍ତ ହିଁ ତାଙ୍କ ପ୍ରକୃତିର ଅପ୍ରିୟ ଓ ବିରୋଧୀ। ତାଙ୍କ କାର୍ଯ୍ୟଟି ଯେତେବେଳେ ଶେଷ ହୁଏ ସେତେବେଳେ ଦେଖାଯାଏ ଯେ ସେଥିରେ କିଛି ବି ବିସ୍ତୃତ ହୋଇନାହିଁ, କୌଣସି ଅଂଶ ବି ଅଯଥା ସ୍ଥାନରେ ସ୍ଥାପିତ ହୋଇନାହିଁ ବା ବାଦ୍ ଦିଆନାହିଁ ବା ଦୋଷଯୁକ୍ତ କରି ରଖା ହୋଇନାହିଁ। ସମସ୍ତ ହିଁ ବିରାଟ, ନିର୍ଭୁଲ, ପରିପୂର୍ଣ୍ଣ ଏବଂ ଚମତ୍କାର। ପୂର୍ଣ୍ଣାଙ୍ଗ ପୂର୍ଣ୍ଣତାରୁ କମ୍ କିଛି ତାଙ୍କୁ ତୃପ୍ତି ଦେଇପାରେ ନାହିଁ। ସୃଷ୍ଟିକୁ ସର୍ବାଙ୍ଗ ସୁନ୍ଦର କରିବାକୁ ଯଦି ଅନନ୍ତ କାଳ ପର୍ଯ୍ୟନ୍ତ ପରିଶ୍ରମ କରିବାକୁ ପ୍ରୟୋଜନ ହୁଏ ତାହା ସକାଶେ ପ୍ରସ୍ତୁତ। ମାଙ୍କର ସମସ୍ତ ଶକ୍ତି ମଧ୍ୟରେ ମନୁଷ୍ୟର ସମସ୍ତ ତ୍ରୁଟିକୁ ସର୍ବାପେକ୍ଷା ଅଧିକ ଧୈର୍ଯ୍ୟ ସହ ସେ
ସହ୍ୟ କରି ଆସିଛନ୍ତି। ଦୟା ଓ ସ୍ମିତହାସ୍ୟ ସହ ସେ ଆମ୍ଭମାନଙ୍କ ପାଖେ ରହିଛନ୍ତି, ସର୍ବଦା ସାହାଯ୍ୟ କରୁଛନ୍ତି। ସହଜରେ ସେ ବିମୁଖ ବା ନିରାଶ ହୋଇଛନ୍ତି। ପୂର୍ଣ୍ଣ ପୂର୍ଣ୍ଣ ବ୍ୟର୍ଥତା ସତ୍ତ୍ୱେ ବି ସମାନ ଭାବରେ ଉତ୍ସାହ ଦେଉଛନ୍ତି। ପ୍ରତି ପଦରେ ସେ ଆମ୍ଭମାନଙ୍କ ହାତ ଧରି ନେଇ ଚାଲୁଛନ୍ତି। ତାଙ୍କର ଏକମାତ୍ର ଦାବି ଆମ୍ଭମାନଙ୍କର ସଂକଳ୍ପ ଯେପରି ଏକମତ ହେଉଛି, ଆମ୍ଭେମାନେ ଯେପରି ହେଉ ସରଳ ଏକନିଷ୍ଠ। କାରଣ ଦ୍ୱିଧାଚିତ ସେ ସହ୍ୟ କରନ୍ତି ନାହିଁ। ଅଭିନୟ, ଛଳନା, ପ୍ରତାରଣା, ମିଥ୍ୟାଚାର ତାଙ୍କର ନିର୍ଦ୍ଦୟ ବିବୃତିରେ ବ୍ୟକ୍ତ ହୁଏ। ଅଭାବରେ ମାତା, ବିପଦରେ ବନ୍ଧୁ, ଧୀର ଆଳସ୍ୟ ଶୂନ୍ୟ ସଚିବ ଓ ପଥପ୍ରଦର୍ଶକ ରୂପେ ସେ ତାଙ୍କର ପ୍ରଜ୍ୱଳ ହାସ୍ୟରେ ବିଷାଦ, ଅବସାଦ ଓ ଅସ୍ଥିରତାର ସକଳ ମେଘକୁ ଦୂର କରିଦିଅନ୍ତି। ତାଙ୍କର ନିତ୍ୟ ବର୍ତ୍ତମାନ ସାହାଯ୍ୟର କଥା ସର୍ବଦା ସ୍ମରଣ କରାଇ ଦିଅନ୍ତି ଏବଂ ଅଙ୍ଗୁଳି ନିର୍ଦ୍ଦେଶ କରି ଦେଖାଇ ଦିଅନ୍ତି କ୍ଷୀର ପ୍ରକାଶିତ ସୂର୍ଯ୍ୟକିରଣ। ଯେଉଁ ଗଭୀର ନିରବଚ୍ଛିନ୍ନ ପ୍ରେରଣା ଆମ୍ଭମାନଙ୍କୁ ବୌଦ୍ଧତନ ପ୍ରକୃତିର ସମଗ୍ରତା ଆଡ଼କୁ ପରିଚାଳିତ କରେ, ତାକୁ ତାଙ୍କର ଦୃଢ଼ତା, ଅଚଞ୍ଚଳତା, ଅଧ୍ୟବସାୟ ଦ୍ୱାରା ସେ ପୂର୍ଣ୍ଣ କରିଦିଅନ୍ତି। ଅନ୍ୟାନ୍ୟ ଶକ୍ତିର ଯାବତୀୟ କାର୍ଯ୍ୟ ସେସବୁର ପୂର୍ଣ୍ଣତା ସକାଶେ ଏହି ଶକ୍ତିକୁ ହିଁ ଅବଲମ୍ବନ କରି ରହିଛି। କାରଣ ସେ ସ୍ଥୂଳ ବାସ୍ତବ ଭିତ୍ତିକୁ ସୁନିଶ୍ଚିତ କରିଦିଅନ୍ତି, ସକଳ ଅଙ୍ଗ ପ୍ରତ୍ୟଙ୍ଗ ସବିସ୍ତାରରେ ପ୍ରସ୍ଫୁଟିତ କରିଦିଅନ୍ତି, ସମଗ୍ର ଇମାରତକୁ ଯେପରି ଗୋଟିଏ ଲୌହ କବଚରେ ଦୃଢ଼ କରିଦିଅନ୍ତି। ବହୁତ ଧନ୍ୟବାଦ। প্রণাম আর দিল শ্রী রাউতি ডিভাইন মদর। প্রণাম মাই মা, পরম প্রভু শ্রী অরবিন্দ, উপস্থিত সমস্ত মাতৃপ্রেমী ভাই ভଉଣୀ ମାନେ, ଭାଇ ବର୍ତ୍ତମାନ ମହାସରସ୍ୱତୀ ବିଷୟରେ କିଛି ପଢ଼ିଲେ। ଏଇ ମହାସରସ୍ୱତୀ ମାଙ୍କର ଚାରି ମହାଶକ୍ତି ଅଛି। ଗୋଟେ ହେଲା ମହେଶ୍ୱରୀ, ଆଉ ଗୋଟେ ହେଲା ମହାକାଳୀ, ଆଉ ଗୋଟେ ହେଲା ମହାଲକ୍ଷ୍ମୀ, ଆଉ ଗୋଟେ ହେଲା ମହାସରସ୍ୱତୀ। ଆମେ ୟା ପୂର୍ବରୁ ସ୍କୁଲରେ ତିନିଟା ବିଷୟ ବିଷୟରେ ଅଳ୍ପ ବହୁତ ଟିକେ ଟିକେ ଆଲୋଚନା କରିଥିଲେ। ଆଜି ଥିଲା ମହାସରସ୍ୱତୀ ବିଷୟ। ତାକୁ ଗୋଟେ ଅଭିନବ ପ୍ରୟାସରେ ଏଇ ଗାଁରେ କେତେଜଣ ଭାଇ ବାପାଙ୍କ ଘରକୁ ଯାଇ ପ୍ରତ୍ୟେକ ଟିମ୍ ଯେଉଁ 8ଟି ଟିମ୍ କରାହେଇଥିଲା, ସେ 8 ଜଣ ଭାଇ ବାପାଙ୍କ ଘରେ ପହଞ୍ଚିବେ ଏବଂ ଏଇ ବିଷୟ ଉପରେ ଆଲୋଚନା କରିବେ। ଏଇଟା ଆମର ସ୍ଥିର କରିକି ଆମେ ଏଠିକି ଆସିଛେ। ଯାହା ବି ହଉ, ଆମେ ଯଦି ମା ସିନ୍ଧୁକୁ ଗ୍ରହଣ କରିଛୁ, ତାହେଲେ ଗୋଟିଏ କଥା ଆମର ଲକ୍ଷ୍ୟ, ସେଟା ହେଲା ପୂର୍ଣ୍ଣତା। এই ପୂର୍ଣ୍ଣତାର ଦେବୀ ହେଉଛନ୍ତି ମହାସରସ୍ୱତୀ। ମହାସରସ୍ୱତୀଙ୍କର କାର୍ଯ୍ୟ ଶେଷରେ ହେଉ ବୋଲି ସେ ହେଉଛନ୍ତି ଶକ୍ତି ଚତୁଷ୍ଟୟ ମଧ୍ୟରେ ସେ ସର୍ବକନିଷ୍ଠା। ଆମ ଭିତରେ କେବେ ଧାରଣା ନ ରହୁ ଯେମାନେ ବୋଧେ ଚାରି ଭଉଣୀ, ଜଣେ ମହେଶ୍ୱରୀ, ଜଣେ ମହାକାଳୀ, ଜଣେ ମହାଲକ୍ଷ୍ମୀ, ଜଣେ ମହାସରସ୍ୱତୀ, ଇଏ ସବୁଠୁ ସାନ। ଶକ୍ତି ଚତୁଷ୍ଟୟ ମଧ୍ୟରେ ଇଏ ସର୍ବକନିଷ୍ଠା। ଏଇଥିପାଇଁ ମହେଶ୍ୱରୀଙ୍କର କାର୍ଯ୍ୟ, ମହାକାଳୀଙ୍କର କାର୍ଯ୍ୟ, ମହାଲକ୍ଷ୍ମୀଙ୍କର କାର୍ଯ୍ୟ ସରିଲା ପରେ ସେ ଖୁଣ୍ଟିନେଣ୍ଡି ପର୍ଯ୍ୟବେକ୍ଷଣ କରନ୍ତି କେତେ କାମ କରାଗଲା, ଆଉ କେତେ କାମ ବାକି ଅଛି କରାହେବା ପାଇଁ। ୟାକୁ ଏକ ପୂର୍ଣ୍ଣତା ରୂପ ଦେବା ପାଇଁ ମା ଅସୀମ ଧୈର୍ଯ୍ୟର ସହକାରେ ତାକୁ ପୂର୍ଣ୍ଣତା ରୂପ ଦିଅନ୍ତି। ଯିଏ ପୂର୍ଣ୍ଣତା ରୂପ ଦିଅନ୍ତି ସେ ହେଉଛନ୍ତି ମହାସରସ୍ୱତୀ। ଆଉ ଆମେ ଯେହେତୁ ପୂର୍ଣ୍ଣତା କାମୀ ମହାସରସ୍ୱତୀଙ୍କୁ ସେଇଥିପାଇଁ ଗ୍ରହଣ କରୁଛୁ, ପୂର୍ଣ୍ଣତା ପଥର ଯାତ୍ରୀ। ତେଣୁ ମହାସରସ୍ୱତୀ ଆମକୁ ସହାୟ ହେବେ। ମହାସରସ୍ୱତୀଙ୍କ ପାଖକୁ ସମସ୍ତେ ଆନନ୍ଦରେ ବିହୋଳ ହେଇକି ଯାଆନ୍ତି। ହୁଏତ ମହେଶ୍ୱରୀ, ମହାକାଳୀ, ମହାଲକ୍ଷ୍ମୀଙ୍କ ପାଖକୁ ଟିକେ କୁଣ୍ଠାବୋଧ ହେଇପାରେ, କିନ୍ତୁ ମହାସରସ୍ୱତୀଙ୍କ ପାଖକୁ ଯିବାରେ କେହି କୁଣ୍ଠାବୋଧ ପ୍ରକାଶ କରନ୍ତି ନାହିଁ। ୟାଙ୍କର କାର୍ଯ୍ୟ ଶେଷରେ ହେଉଛି, ତାର କାରଣ ହେଉଛି ସବୁ କାମ ସରିଲା ପରେ କେତେ କାମ କରାଗଲା, ଆଉ କେତେ କାମ ବାକି ଅଛି, ତାକୁ ସେ ପୂର୍ଣ୍ଣତା ରୂପ ଦେବେ। ଏଇ ମାଙ୍କର କାର୍ଯ୍ୟ କରିବାର ଧାରା ଅଲଗା।
କେମିତି କାମ କରନ୍ତି? ନିରବଚ୍ଛିନ୍ନ, ତ୍ରୁଟି ଶୂନ୍ୟ, ସର୍ବାଙ୍ଗୀନ ଆଉ ପରିପୂର୍ଣ୍ଣ। କେତେଟା କଥା କହିଲି? ନିରବଚ୍ଛିନ୍ନ, ତ୍ରୁଟି ଶୂନ୍ୟ, ସର୍ବାଙ୍ଗୀନ ଆଉ ପରିପୂର୍ଣ୍ଣ। এই ମାଙ୍କର କାର୍ଯ୍ୟଧାରା ହଉଛି ମହା ସରସ୍ୱତୀଙ୍କର କାର୍ଯ୍ୟଧାରା ହେଲା ନିରବଚ୍ଛିନ୍ନ। ନିରବଚ୍ଛିନ୍ନ ମାନେ କଣ୍ଟିନ୍ୟୁ ଚାଲିବ, ହେଲା, କଣ୍ଟିନ୍ୟୁ ଚାଲିବ, ମୋଟେ ବ୍ରେକ୍ ନଥିବ, ନିରବଚ୍ଛିନ୍ନ। ତ୍ରୁଟି ଶୂନ୍ୟ, ଭୁଲ ବାହାରିବନି। ଆମେ ଘର ଝାଡୁ କରୁଛେ, ଆଉ ସେ ଖଟର କୋଉ କୋଣରେ ଅଜାଡ ଜାଗି ଦେଇଥିବା, ବାହାରଟା ଚିକଚା କରିଦେଇଥିବା, ଏ ପ୍ରକାର କାର୍ଯ୍ୟ ମା ପସନ୍ଦ କରନ୍ତି। ଯୋଡ଼ା ତାଳି ଦେଇକି କାର୍ଯ୍ୟଟା ଶେଷ କରିଦେବା ଏ ମାଙ୍କର ମଧ୍ୟ ପସନ୍ଦ ନୁହେଁ। ଖୁଣ୍ଟି ନାଣ୍ଡି ପର୍ଯ୍ୟବେକ୍ଷଣ କରନ୍ତି। ମୁଁ ତାର କେତେଟା ଦୃଷ୍ଟାନ୍ତ ଦଉଛି। କଟେଜ ଇଣ୍ଡଷ୍ଟ୍ରି ଯେତେବେଳେ ଇନାଗ୍ରେସନ କରାଗଲା, ମାଙ୍କୁ ଗେଷ୍ଟ କରି ଡାକିଲେ। ମା ଇନାଗ୍ରେସନ କରିବେ। ଆମ ଆଶ୍ରମ ଯୋଉମାନେ ଯାଇଥିବେ ସବୁ ଜାଣିବେ କଟେଜ ଇଣ୍ଡଷ୍ଟ୍ରି ଗୋଟେ ଅଛି। সেই কটেজ ইন্ডস্ট্রি যেତେବେଳେ ইনাগ্রেশন କରାଗଲା, ମାଙ୍କୁ ଗେଷ୍ଟ କରି ଡକା ହେଇଥିଲା। ମା ସେ ଇଣ୍ଡଷ୍ଟ୍ରି ଇନାଗ୍ରେଟ କରିବେ। ଯେତେବେଳେ ମା ଇନାଗ୍ରେସନ କରିବେ, ଭାରି ତତ୍ପରତାର ସହକାରେ ମା ଯୋଉଠି ବସିବେ ସେ ଘର ଭିତରେ ଥିବା ଯେତେବେଳେ ଡାବଲ, କାର୍ଟୁନ, ପେଟି ଏସବୁକୁ ସୁନ୍ଦର ଭାବରେ ନସଜାଡ଼ି ଆଉ ଗୋଟେ ଘରେ ପୋବାଡ଼ ଦେବେ। ଦେଇ ବାହାରୁ ଜଲ୍ଦିଟି ଲଗେଇଦେବେ। ଅଗଣାରେ ଗୋଟେ ଘର ରହିଲେ ମା ଯୋଉଠି ବସିବେ ତାକୁ ପୁରା ଟିପଟପ, ଧୂଳି ଟିକେ ବି ନାହିଁ। ତାପରେ ମା ଜାଣିପାରିଲେ ଏଇ ଢାବଲ, କାର୍ଟୁନ, ପେଟି ମାନେ ମାଙ୍କୁ ଯାଇକି କହିଲେ ରାତିରେ, ମା ଦେଖ ତମେ ସେଠିକି ଯାଉଛ ବୋଲି ତମ ପାଇଁ ସବୁ ବ୍ୟବସ୍ଥା କର, ଆମେ କି ଦହନୀୟ ଅବସ୍ଥାରେ ଅଛୁ ଟିକେ ଦେଖ, ତ ଆମ ଅବସ୍ଥା ଟିକେ ଦେଖିକି ଯା। ଢାବଲ, କାର୍ଟୁନ, ପେଟି ମାନେ ମାଙ୍କୁ ଅନୁରୋଧ କଲେ ଯେ ଆମ ଅବସ୍ଥା ଟିକେ ଦେଖିକି ଯାଅ। ତେଣୁ ମା କଣ କଲେ, ଅଗଣାରେ ସେ ଘରଟାକୁ ଆଗେଇ ଦେଲେ, ଜଞ୍ଜିଟି ଖୋଲିଦେଲେ, ଟିକେ ଦୃଷ୍ଟି ପକେଇ ଦେଇ ପଳେଇଲେ। କାହାର ଦୃଷ୍ଟି? ମାଙ୍କର ଦୃଷ୍ଟି। ଯାହାଙ୍କ ଦୃଷ୍ଟିରେ କଣ ହୁଏ, ସବୁ କିଛି ଦିବ୍ୟମୟ ହେଇ ଉଠେ। ତାଙ୍କ ଭିତରେ ଯୋଉ ଅବଶୋଷ ରହିଥିଲା, ଅସଢା ହେଇକି ଆମେ ରହିଛୁ, ଭାରି ସଫୋକେଟେଡ୍ ଲାଗୁଛି, ଆମକୁ ଅସୁସ୍ଥ ଅନୁଭବ କରୁଛୁ, ତମର ଦୃଷ୍ଟି ପଡିଲେ ତମ ଦୃଷ୍ଟିରେ ସବୁ କିଛି ପୁଲକିତ ହେଇ ଉଠିବ। ତେଣୁ ଡାବଲ, କାର୍ଟୁନ, ପେଟି ମାନେ କହି ସାନ୍ତ୍ୱନା ପାଇଲେ, ଯାହା ମାଙ୍କ ଦୃଷ୍ଟି ଆମ ଉପରେ ପଡିଲା, ମା ଆମକୁ ଦେଖିଲେ, ମା ଆମ ଅନୁରୋଧ ରକ୍ଷା କଲେ। ତାପରେ ଗଲେ ଫିତା କାଟିବା। ଫିତା କଟା ସରିଲା। ଆଉ ଯୋଉମାନେ ସେ ଢାବଲ, କାର୍ଟୁନ, ପେଟି ମାନଙ୍କୁ ରଖିଥିଲେ, ଆଉ ବିଶେଷ କରି ଲିଡିଂ ଦଉଥିଲେ କଟେଜ ଇଣ୍ଡଷ୍ଟ୍ରି ଇନାଗ୍ରେସନର, ସାଧାରଣ ପଚାରିଲେ, ମା ଆମେ ତ ଆପଣଙ୍କୁ ଡାକିଲୁ ଏଇଠିକି ଆସିବାକୁ, ଆମ ଅଗଣାରେ ସେ ଘରଟା କଣ ପାଇଁ ଗଲେ? એટલે କଥା କଣ କି, ମୁଁ ତମମାନଙ୍କର ଯେମିତି ମା, ସେମାନଙ୍କର ମଧ୍ୟ ମୋ ମା। ତମର ଯେମିତି ପ୍ରାର୍ଥନା ରକ୍ଷା କରିଛି, ସେମାନଙ୍କର ମଧ୍ୟ ପ୍ରାର୍ଥନା ମତେ ରକ୍ଷା କରିବାକୁ ପଡିଲା। ସେମାନେ କୋଉ ଦହନୀୟ ଅବସ୍ଥାରେ ଅଛନ୍ତି, ସେମାନେ ତ ବ୍ୟାକୁଳ ହେଇକି ପ୍ରାର୍ଥନା କରିଥିଲେ। ମୁଁ ତେଣୁ ତାଙ୍କୁ ଆଗ ଦେଖିଲି। ଆମର ଟିକେ ବିଶ୍ୱାସ ହଉଛି ଢାବଲ, କାର୍ଟୁନ, ପେଟି ମାନେ ମାଙ୍କୁ ପ୍ରାର୍ଥନା କରିଥିବେ, ହଉଛି ବିଶ୍ୱାସ। ରିଅଲ କଥା ଏଟା। ଇଭିନ୍ ଆଶ୍ରମରେ ଜଡ଼ ପଦାର୍ଥ, ଜଣେ ସାଧକ ଲାଟ୍ରିନ୍ ଯାଇଥିଲେ, ପାଣି ଅଧା ୟୁଜ୍ କରିକି ଆଉ ଅଧା ରଖିଦେଇ ପଳେଇଲେ। ବାଲ୍ଟି ରାତିରେ ମାଙ୍କୁ କମ୍ପ୍ଲେନ କଲା, ମା ମତେ ପ୍ରବଳ ଶୀତ ହେଲା, କାହିଁକିନା ମୋ ଧରେ ପାଣି ରଖିଦେଇ ପଳେଇଲେ। ତାପରେ ଦିନ ମା ସାଧକମାନେ ପଚାରିଲେ, ଲାଟ୍ରିନ୍ କିଏ ୟୁଜ୍ କରିଥିଲ? ମା କଣ ଏଇ କଥା ପଚାରିଲେ, କିଏ ଲାଟ୍ରିନ୍ ଯାଇଥିଲା? ଲାଟ୍ରିନ୍ ତ ସମସ୍ତେ ଯାଉଛନ୍ତି, କଣ ବିଶେଷ ବୋଧେ କିଛି ଘଟଣା ହେଇଗଲା, ନହେଲେ ଲାଟ୍ରିନ୍ ଯିବା କଥାଟା ମା କାହିଁକି ଉଠେଇଥାନ୍ତେ? ତେଣୁ ସେ ଯୋଉ ସାଧକ ଜଣ ୟୁଜ୍ କରିଥିଲେ ବାଲ୍ଟି, ସେ କହିଲେ, ମା ମୁଁ ଯାଇଥିଲି, କଣ ହେଇଛି କି ନା ବାଲ୍ଟି ଆସି କାଲି ରାତିରେ କମ୍ପ୍ଲେନ କରିଥିଲା, ତାକୁ ପ୍ରବଳ ଶୀତ ହେଲା, ପାଣି ରଖିଦେଇକି ଆସିଥିଲା କି? ହଁ ମା, ଆଉ ପାଣି ରଖିବ, ୟୁଜ୍ କରିସାରିଲା ପରେ ବାଲ୍ଟି ନଉଟିକି ଆସ, ତାପରେ ଆଉ ପାଣି ରଖିପାରିବେନି ବାଲ୍ଟିରେ, କାରଣ ବାଲ୍ଟି ମଧ୍ୟ ମାଙ୍କ ପାଖରେ କମ୍ପ୍ଲେନ କରିଦଉଛି ହେଲା। କୌଣସି ତ୍ରୁଟି ମା ପାଖରେ ଲୁଚିକି ରହୁନି। ଆଶ୍ରମ ଗୋଟେ ଏମ୍ବ୍ରଏଡରୀ ଡିପାର୍ଟମେଣ୍ଟ ଅଛି। এই এমব্রয়ডারি ডিপার্টমেন্টর
କାର୍ଯ୍ୟ ଏତେ ନିଖୁଣ ଏତେ ପରଫେକ୍ଟ ସାରା ୱାର୍ଲଡରେ ଆଶ୍ରମର ଏମ୍ବ୍ରୋଡରୀ ଡିପାର୍ଟମେଣ୍ଟ ବେଶ ନାଁ କମେଇଛି ସାରା ୱାର୍ଲଡରେ ଏତେ ନିଖୁଣ। ଆମେ ଯୋଉ ପତାକା ଉଡ଼ଉଛେ ଯୋଉ ଏମ୍ବ୍ରୋଡରୀ ସିମ୍ବଲ ଯୋଉ ପତାକା ଆମେ ଉଡ଼ଉଛେ କାଲି ଯୋଉ ପତାକା ଧରିଥିଲେ ଯୋଉ ସିମ୍ବଲ ବନା ହେଇଛି ଏମ୍ବ୍ରୋଡରୀ କାମ ହେଇଛି ଯୋଉ ଡିପାର୍ଟମେଣ୍ଟରେ ସେଇଟା ହଉଛି ଏମ୍ବ୍ରୋଡରୀ ଡିପାର୍ଟମେଣ୍ଟ। ଶାଢ଼ୀର କାମ ହେଲା ଅନ୍ୟ ଯେକୌଣସି କାମ ତମ ସାଙ୍ଗେ ସାଙ୍ଗେ ଦିଅନ୍ତିନି ଅର୍ଡର କଲେ ଏବେ ଦଉଛନ୍ତି। ତେଣୁ ସେ ଏମ୍ବ୍ରୋଡରୀ ଡିପାର୍ଟମେଣ୍ଟର କାର୍ଯ୍ୟ ମାଙ୍କର ଡାଇରେକ୍ଟ କେୟାର ହେଇଥିଲା। ତେଣୁ ଆଶ୍ରମର ଏମ୍ବ୍ରୋଡରୀ ଡିପାର୍ଟମେଣ୍ଟ ବେଶ ପ୍ରସିଦ୍ଧି ଲାଭ କରିଛି ମାଙ୍କ ଡାଇରେକ୍ଟ କେୟାର ଥିଲା। ଲଣ୍ଡ୍ରି ଡିପାର୍ଟମେଣ୍ଟ ଗୋଟେ ଅଛି ଲଣ୍ଡ୍ରି ଆଉ ବେକରୀ ପାଖାପାଖି ଲାଗିଛି ଆଶ୍ରମ ଲଣ୍ଡ୍ରି ବେକରୀ ଲାଗିଛି ଗୋଟେ ରୋରେ। ଲଣ୍ଡ୍ରି ଡିପାର୍ଟମେଣ୍ଟରେ କ'ଣ ହୁଏ ନା ସାଧୁମାନଙ୍କର ଡ୍ରେସ୍ ସବୁ ଆଇରନ୍ ହୁଏ ସଫା ହୁଏ ଆଇରନ୍ ହୁଏ ମାଆ ଟଚ୍ ଦେଲେ ତାପରେ ସାଧୁ ସାଧିକାମାନଙ୍କୁ ଦେଇ ଦିଆଯାଏ। ଥାକ ଥାକ ଡ୍ରେସ୍ ଥୁଆ ହେଇଥିବ ମା ବେଳେବେଳେ ଭିଜିଟ୍ କରନ୍ତି। ଭିଜିଟ୍ କରିବା ଭିତରେ ସେ ଥାକ ଡ୍ରେସ୍ ଭିତରେ ଗୋଟେ ଡ୍ରେସ୍କୁ ଟାଣି ଆଣିଲେ ଆଉ ଯୋଉ ଡ୍ରେସ୍ଟାକୁ ଟାଣି ଆଣିଲେ ସେ ଡ୍ରେସ୍ରେ ଗୋଟେ ଦାଗ ଅଛି ହେଲା ସେ ଡ୍ରେସ୍ରେ ଗୋଟେ ଦାଗ ଅଛି ସଫା ସମୟରେ ସେ ଦାଗଟା ଲିଭିନି ମାନେ କାମ ପରଫେକ୍ଟ ହେଇନି। ମୋ ପଏଣ୍ଟ ଆଉଟ୍ କରି ଦେଖେଇ ଦେଲେ ଦେଖ ଏଇ କାମ କେମିତି କିଏ କରିଛି ଏ କାମ ଆଉ ଯୋଉମାନେ କରିଥିଲେ ଲଜ୍ଜିତ ହେଲେ। ତେଣୁ ଯୋଉମାନେ କରିଥିଲେ ସେ କାମ ସଫା କାମ ଆଇରନ୍ କାମ ଲଜ୍ଜିତ ହେଲେ ମାନେ ଏତେ ଥାକ ଭିତରେ ଏଇ ଗୋଟେ ଡ୍ରେସ୍ରେ ଯେ ଦାଗ ଅଛି ସେଇଟା ହିଁ ମାଙ୍କ ପାଖରେ ଲୁଚି ରହିପାରିଲା। ଶତବାର୍ଷିକୀରେ ଗୋଟେ ବହି ବାହାରିଲା ଶ୍ରୀ ଅରବିନ୍ଦଙ୍କ ଶତବାର୍ଷିକୀରେ ଗୋଟେ ବହି ବାହାରିଲା ମାଙ୍କ ପାଖକୁ ସେ ବହି ନିଆଗଲା। ଯେତେବେଳେ ମାଙ୍କ ପାଖକୁ ସେ ବହି ନିଆଗଲା ମା ଜଣେ ସାଧକ କହିଲେ ଲୋଡେଇ ଦେଲା ପୃଷ୍ଠା ଟଙ୍କା ମେସିନରେ ଟଙ୍କା ଗଣନ୍ତି ସେ ଖାଲି ଫଟ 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 ପୃଷ୍ଠା ଗଣି ଚାଲିଲା। ମା ହଠାତ୍ ଗୋଟେ ଜାଗାରେ ଦାବିକି ରଖିଲେ ଆଙ୍ଗୁଠି ଆଉ ଯୋଉ ଜାଗାରେ ଆଙ୍ଗୁଠି ଦାବିକି ରଖିଲେ ସେଇ ଜାଗାରେ ସେ ଶବ୍ଦଟା ବନାନ୍ତୁ। ଏତେ ବଡ ବହିଟା ଭିତରେ ଏଇ ପୃଷ୍ଠାର ଏଇ ଧାଡିରେ ଏଇ ଶବ୍ଦଟାର ବନାନ ବହୁତ ସେ ବି ମାଙ୍କ ପାଖରେ ଲୁଚିକି ରହିପାରୁନି। ଆଉ ଆମେ ଘରେ କଣ କରିଦବା ମା ଜାଣିପାରିବେନି ମାଙ୍କ ଲୁଚେଇ ଦବା। ମୁଁ ଗୋଟେ କ୍ୟାମ୍ପ ଯାଇଥିଲି ସେ କ୍ୟାମ୍ପର ଯେ ଅର୍ଗାନାଇଜର ଭାଇ ରିଟାୟାର୍ଡ ପରେ ଗୋଟେ ସୁନ୍ଦର ଘର କରିଛନ୍ତି ରାଜମହଲ ଭଳିଆ ଘରଟେ କରିଛନ୍ତି ଗୋଟେ ପଇସା ରିଟାୟାର୍ଡ କରି ପାଇଛନ୍ତି ଆଉ ତମେ ବଢିଆ ମହଲଟେ ବନେଇଛନ୍ତି। ଆଉ ମତେ କହିଲେ ଭାଇ ଟିକେ ଆପଣଙ୍କ ପାଦ ଟିକେ ମୋ ଘରେ ପଡ଼ିବ ହଁ ଯିବା ଆଉ ତାଙ୍କ ଘର ବୁଲିବାକୁ ମାଙ୍କ ଘର ପାଠ ତ ହେଲା 100 ଲୋକ ବସିଗଲା ଭଳିଆ ଗୋଟେ ଲମ୍ବା ଗାଳିଆ ଗୋଟେ କରିଛନ୍ତି। ପାଠ ତ ବଢିଆ ହବ ସେମିନାର କରିହବ। ଦିମହଲା ଘର କରିଦେଇଛନ୍ତି ବହୁତ ସୁନ୍ଦର ମାର୍ବଲ ଫାର୍ବଲ ଦେଇ ପୁରା ଡିଜାଇନ ଆଶ୍ରମ ଷ୍ଟାଇଲର ଡିଜାଇନରେ ଘରଟା କରିଦେଇଛନ୍ତି। ହେଲେ ତାଙ୍କର ମାଙ୍କୁ ଯୋଉ ଜାଗା ରଖିଛନ୍ତି ବଡ଼ ବଡ଼ ଫଟୋ ବି ରଖିଛନ୍ତି ତା ଆଗରେ ଗୋଟେ ସ୍କ୍ରିନ୍ ଲମ୍ବା ସ୍କ୍ରିନ୍ରେ କାମ ଆଚ୍ଛା ଭାଇ ମାଙ୍କୁ ତ ବଢିଆ ସୁନ୍ଦର ମାର୍ବଲ ଦେଇ ସଜେଇଲ ଘର ବି ବଢିଆ ହେଇଛି କିନ୍ତୁ ଯୋଉ ସ୍କ୍ରିନ୍ଟା କ'ଣ କଥା କଣ ଭାଇ ଆମେ ଘରେ ଯୋଉ ସବୁ ଦୁର୍ନୀତି ସବୁ କରୁଛୁ ଏଇଟା ମା ଦେଖିବେ ନା କପଡା ଟାଣି ଦେଇକି ମାଙ୍କୁ ଲୁଚେଇ ଦଉଛ କପଡା ଟାଣି ଦେଲେ ମା ଦେଖିପାରିବେ ମାନେ ମଣିଷର କି ପ୍ରକାର ଚିନ୍ତାଧାରା ଟିକେ ଅନୁମାନ କରିବା। ଆମେ ଭାବୁଛୁ ମାଙ୍କୁ କପଡା ଦେଇଦେଲେ ଆଗରେ ସେ ଆଉ ଦେଖିପାରିବେନି ଆମେ ଆମର ଇଆଡେ ଯାହା କରିବା ଆଉ ହେଲା ଏଇ ଯୋଉ ଚିନ୍ତାଧାରା ତାଙ୍କ ଭିତରେ ଥିଲା ବର୍ତ୍ତମାନ ଭାଇ ସତ କଥା ତ ମା କଣ କପଡା ଲୁଚିବ ମାଙ୍କ ପାଖରେ ସାମାନ୍ୟ ତ୍ରୁଟି ମଧ୍ୟ ଲୁଚିକି ରହିପାରେନି। ଆମେ କୋଉଠି କହୁଛେ ମାଙ୍କୁ କପଡା ଦେଇକି ଲୁଚେଇ ଦଉ ଲୁଚି ରହିବ। ପୂର୍ଣ୍ଣାଙ୍ଗ ପୂର୍ଣ୍ଣତାରୁ କିଛି ବି କମ ଯାହାକୁ ତୃପ୍ତ କରିପାରେ ନାହିଁ ସେ ମା କଣ କହିଲି ଟର୍ମ ମନେ ରହିଲା ପୂର୍ଣ୍ଣାଙ୍ଗ ପୂର୍ଣ୍ଣତାରୁ କିଛି ବି କମ ତାକୁ ତୃପ୍ତ କରିପାରେ ନାହିଁ। ପୂର୍ଣ୍ଣାଙ୍ଗ ପୂର୍ଣ୍ଣତା ଛୋଟିଆ କଥା ଆମେ ପୂର୍ଣ୍ଣତା କଥା କହୁଛୁ ପୂର୍ଣ୍ଣାଙ୍ଗ ପୂର୍ଣ୍ଣତା ମାନେ ମନର ପୂର୍ଣ୍ଣତା ପ୍ରାଣର ପୂର୍ଣ୍ଣତା ଶରୀରର ପୂର୍ଣ୍ଣତା ଆତ୍ମାର ପୂର୍ଣ୍ଣତା ତେବେ ଯାଇ ପରିପୂର୍ଣ୍ଣ ପୂର୍ଣ୍ଣତା। ଗୋଟିଏ ଦିଗରେ ପୂର୍ଣ୍ଣତା କଥା ମା କହୁନ ଯଦି ଗୋଟିଏ ଦିଗକୁ ଆମେ ମନକୁ ପୂର୍ଣ୍ଣାଙ୍ଗ କରିବାକୁ ଚାହିଁଲେ ପ୍ରାଣ ସାଡେ ବିକ୍ଷୋଭ କରି ଆରମ୍ଭ କଲା ତାର ଅସୁମାରୀ କାମନା ବାସନା ଦାବି ଉତ୍ତେଜନା
ये सब कुछ तार क्रियाशील कर कौन हम शरीर तार गोटे आड़े को मन तार आ गोटे गला संगति भितर रोनी तेणु आमको लक्ष्य रखा पड़ो परफेक्ट परफेक्शन ये जो परफेक्ट परफेक्शन जे हमको देवे से तो महासरस्वती दंड दिखती कार्य भूल हो गले जे आम दंड पाइबा ना मत चमत्कार गोटे बाणी कही मन शुणवा बी सिंसियर I am ready to correct your mistakes 1,000 times if necessary. बाणी मन लगा बाणी मन लगी माँ कहले बी सिंसियर निष्ठापर हो I am ready to correct your mistakes 1,000 times. 1000 बार मु तमर भूल को संशोधन करने पाई प्रस्तुत अछि if necessary यदि आवश्यक है जो 1000 बार जो धैर्यटा क्या पाखे माँ सरस्वती पाखे सृष्टि को नुआ रूप दवाई यदि अनंत काल पर्यंत अपेक्षा करिया पड़े ये माँ अपेक्षा कर माँ सरस्वती सृष्टि को नुआ रूप देवे आम जो नुआ संसार कथा कहूँ आम मान को नहीं जो नुआ जगत निर्माण हम मानव आम जो अति मानव हवा अति मानसर प्रतिनिधित्व करवा अति मानसर जगत निर्माण आम गोटे गोटे छोटिया छोटिया कारीगर हवा ये जो नुआ जगतर निर्माण कार्य किए करेंगे माँ सरस्वती तो सृष्टि को नुआ रूप देवे ये सृष्टि को नुआ रूप देवाई अनंत काल पर्यंत अपेक्षा करा पड़े यही माँ असीम धैर्यर सहित अपेक्षा करती धैर्य च्युति जहाँ पाखे ना जे धैर्यहरा हमें ना ये हूँ से माँ तेणु जो माँ धैर्यहरा हमें ना असीम धैर्य रखिंट अनंत काल पर्यंत अपेक्षा कर रोचंदी ता संतान केतबेले ता आड़ को मुहेबो तार सहायता मागिबो एवं मां को कृपा को लाभ करे पे ता भीतर गोटे प्रस्तुति रखिबो तेणु एई मां अपेक्षा कर रहंती ता संतान केतबेले ताको आवाहन करछि तो ए जो मां सामान्य त्रुटि असह्य बोलता करबी तेणु से कौन करती पुनः पुनः सजाड़ार से व्यस्त था ये महेश्वर कार्य कौन बाकी अच्छी महाकाली कार्य कौन बाकी अच्छी एवं महालक्ष्मी कार्य कौन बाकी अच्छी ताकू जब शेष करती तेणु ये महासरस्वती कह जाए सर्वकनिष्ठा सप्तु चतुष्टया मध्य से सर्वकनिष्ठा से छात्र छात्री मान अति निकटतम यहाँ भले मन रखा दरकार ये जो माँ जेतु आम समस्त हृदय था जगन्नाथ हृदय भितर स्नेह प्रेम से दे दिखती कृपा से भरी दिखती आउ संतान वत्सला तेणु से संतान मान को बहुत भल पाती केवल दंड दिखती ना ये दंड ना मान नुहे आम जो देवी सरस्वती को पूजा करूँ बढ़िया डेकोरेट कर दे डीजे लगे देखिए नाच पेंटे पकड़ डांस मार दे यहाँ भक्ति ना आ से दिन परमिशन अच्छी पुलिस भी जानू आज हाँ ठीक प्रशासन माने पड़ो डांस टी हम है टे नाच पेंट पकड़ डांस मार दे डीजे आगे एने रखी मूर्ति क्या सरस्वती ये गणेश दिने भक्ति करूँ पूजा करूँ आज कौन है ये जो अज्ञानता आम भितर कम करुच्ची माँ आम भितर सजाड़ती अज्ञानता दूर कर आम जीवन जो पूर्णता कथा कह पूर्णता कौन भगवान हेले सर्वोच्च पूर्णता भगवान हेले सर्वोच्च पूर्णता आमको से भगवान हवा पड़ो पूर्णतार सीमा किसी अच्छी सफलतार सीमा अच्छी पूर्णतार सीमा नहीं सफलता है लिमिटेशन भीतर आ परफेक्शन तार लिमिटेशन किसी नहीं
ଯେତିକି ଯାଉ ତ ପୁଣି ଆହୁରି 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 ଶେଷରେ କୋଉଠି ଯିବା? ଭଗବାନ ପର୍ଯ୍ୟନ୍ତ ଯିବା। ତେଣୁ ଯୋଉ ଭଗବାନ ହେଲେ ସର୍ବୋଚ୍ଚ ପୂର୍ଣ୍ଣତା। ଯେହେତୁ ଭଗବାନ ହେଲେ ସର୍ବୋଚ୍ଚ ପୂର୍ଣ୍ଣତା, ଆମକୁ ସେ ଭଗବାନରେ ପରିଣତ ହବାକୁ ପଡ଼ିବ। ଆମ ସ୍ୱଭାବକୁ ନୂଆ ରୂପ କରି ଗଢ଼ିବା ପାଇଁ ମା କାମ କରେ। ଆମେ ମଣିଷ କଣ କହୁ? ବ୍ଲାକ୍ ୱିଲ୍ ଟେକ୍ ନ ଧରିବି, ଇଂରାଜୀ ଗୋଟେ ପ୍ରଭାବ ଅଛି। ଅର୍ଥାତ୍ ଆମର ଏ ସ୍ୱଭାବ ବଦଳିବ ନାହିଁ। ଅଙ୍ଗାର ସତ ଦଉତେ ନା ମଳିନେତ୍ର ନ ଯାଏ, ଏଇଟା ମୁଁ କହୁଛୁ ନା ନାଇଁ? ମତେ ଯେତେ ମାଠି ମାଠ ମୁଁ ସେଇ ଦରପଡ଼ା କାଟ। କେହି କେହି କହନ୍ତି ଘୁଷୁରୀ ପ୍ରକୃତି ପଙ୍କେ ଲୋଟେ, ମଣିଷ ପ୍ରକୃତି ମଲେ ଦୁଟେ। କେତେ କେତେ ଲଜିକ୍ ସବୁ ଆମ ପାଖରେ ଅଛି। ତେଣୁ ଆମେ ସେଇ ଲଜିକରେ କଣ କହୁଛୁ? ଆଉ ମୁଁ କଣ ଭଗବାନ ହେଇଗଲି ଏତେ ଶୀଘ୍ର ବଦଳିଯିବି ଯେ? ମୋର ଜାଣ ଟିକେ ଭୁଲଭାଲ ହବ ନା ଆଉ, ବୁଝିପାରୁଛି? ଭୁଲଭାଲ କରିଦଉଥିବ ଜାଣିକି, ତାପରେ ପଚାରିଲେ କହୁଛୁ ଆମେ କଣ ଭଗବାନ ହେଇଗଲଣି କି? ମଣିଷ ମାତ୍ରକେ ଭୁଲ, ମୋର ଭୁଲ ହଉଛି, ତମର ଭୁଲ ହଉଛି, ଆଉ ତମେ କଣ ମୋ ଭୁଲ ଦେଖୁଛ? ଏଭଳିଆ କହିଦଉଛୁ। ଆଚ୍ଛା, ଏଇ ଯୋଉ ଭୁଲ ଭଟାକୁ ଆମେ କରି ପକଉଛୁ, କହିଦଉଛୁ ମଣିଷ ମାତ୍ରେ ଭୁଲ, ସ୍ୱଭାବଟା ବଦଳିଛି କି? ମଣିଷ କହୁଛି ଯେ ମଣିଷ ତା ପ୍ରକୃତି ବଦଳିବନି, ଯଦି ମରିଯିବ ତାହେଲେ ବଦଳିବ। ଶ୍ରୀଦତ୍ତ କାଟିଦେଲେ ମଣିଷ ପ୍ରକୃତି ବଦଳିବ। କିଏ ବଦଳେଇବେ? ଏଇ ମହା ସରସ୍ୱତୀ ବଦଳେଇବେ। ମହା ସରସ୍ୱତୀ ଚାହିଁଲେ ମଣିଷର ପ୍ରକୃତି ବଦଳିଯିବ। ତେଣୁ ମହା ସରସ୍ୱତୀଙ୍କର ହସ୍ତକ୍ଷେପରେ ପ୍ରକୃତି ବଦଳୁଛି। ଯେମିତି ଶକ୍ତି, ଜ୍ୟୋତି, ଆନନ୍ଦ, ଶାନ୍ତି। କେତେଟା କଥା କହିଲି? ଶକ୍ତି, ଜ୍ୟୋତି, ଆନନ୍ଦ, ଶାନ୍ତିକୁ କ୍ରିୟାଶୀଳ କରାଇ ଦିଅନ୍ତି। ଆମ ଆଧାର କାର୍ଡ ଏମିତି ପ୍ରସ୍ତୁତ କରାଇ ଦିଅନ୍ତି ଯାହାଫଳରେ ଦିବ୍ୟ ଶକ୍ତି ଆମ ଭିତରକୁ ଅବତରଣ করে କ୍ରିୟା କରେ, ଦିବ୍ୟ ଶାନ୍ତି ଆମ ଭିତରକୁ ଅବତରଣ করে କ୍ରିୟା କରେ, ଦିବ୍ୟ ଶକ୍ତି ଜ୍ୟୋତି, ଦିବ୍ୟ ଜ୍ୟୋତି ହେଲା ଜ୍ଞାନ, ଯୋଉଟା କୁହାଯାଏ ଦିବ୍ୟ ଜ୍ଞାନ ଆମ ଭିତରକୁ ଅବତରଣ করে କ୍ରିୟା କରେ, ଏବଂ ଶେଷରେ ଶକ୍ତି, ଜ୍ୟୋତି, ଆନନ୍ଦ, ଶାନ୍ତି। এই যে শান্তি পরে আনন্দ, দিব্য আনন্দ ଆମ ଭିତରକୁ ଅବତରଣ କରି ଆସେ, କ୍ରିୟାଶୀଳ ହେଇଥାଏ। ଯଦି ଦିବ୍ୟ ଆନନ୍ଦ ଆମ ଭିତରେ କ୍ରିୟାଶୀଳ ହେଇଗଲା, ସେ ଆନନ୍ଦରୁ ଆମର ଯାତ୍ରା ଆରମ୍ଭ ହୁଏ। ଆନନ୍ଦରୁ ଆମର ଯାତ୍ରା ହେଲା ପରମାନନ୍ଦ ପର୍ଯ୍ୟନ୍ତ। ତେଣୁ ଆନନ୍ଦରେ ଜନ୍ମ ହେଲୁ, ଆନନ୍ଦରେ ଯାତ୍ରା କଲୁ, ଆନନ୍ଦରେ ପୁଣି ମିଶିଲୁ, ପରମାନନ୍ଦ ମିଶିଲୁ। ଏଇ ଯୋଉ ଧାରାର କାର୍ଯ୍ୟ କିଏ କରନ୍ତି? ମହା ସରସ୍ୱତୀ। ତେଣୁ ମହା ସରସ୍ୱତୀଙ୍କର କାର୍ଯ୍ୟ ଆମ ମାଇଣ୍ଡରେ କେହି ବୁଝିପାରିବା ନାହିଁ। ଆମେ କହୁଛୁ କାରିଗର ବିଶ୍ୱକର୍ମା ଏ ପୃଥିବୀକୁ ତିଆରି କଲେ। ଏଇ ଯୋଉ ପୃଥିବୀଟା ତିଆରି ହେଲା ଭଗବାନଙ୍କର ସୁପରିକଳ୍ପିତ ପୃଥିବୀ। ହଉକା ହେଇଯାଏ, କାରଣ ଏଇଠି ଦିବ୍ୟ ମାନବ ମାନେ ତିଆରି ହେବେ, ଏଇଠି ଅମରତ୍ୱ ପ୍ରକାଶ ପାଇବ, ଏଇଠି ମୃତ୍ୟୁ ଉପରେ ବିଜୟ ଲାଭ କରାଯିବ। ସେଇଭଳିଆ ପୃଥିବୀରେ ଦରକାର। ସେଇଭଳି ପୃଥିବୀକୁ କିଏ ତିଆରି ହୁଏ? ମହା ସରସ୍ୱତୀ ତିଆରି। ସୃଷ୍ଟିକୁ ସେ ନୂଆ ରୂପ ଦେବେ। ଯେହେତୁ ସୃଷ୍ଟିକୁ ସେ ନୂଆ ରୂପ ଦେବେ, ସେଥିପାଇଁ ଯେତେ ପ୍ରୟାସ କରିବାକୁ ପଡେ ମହା ସରସ୍ୱତୀ ସେଇଟା କରନ୍ତି। ଅନନ୍ତ କାଳ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡିଲେ ବି ଏ ମା ଅପେକ୍ଷା କରନ୍ତି। ତେଣୁ ମା କେବେ ହତୋତ୍ସାହିତ ହୁଅନ୍ତିନି କି ନିରୁତ୍ସାହିତ ହୁଅନ୍ତିନି। କାମରେ ଭୁଲ କରିଦେଲା ଅଧୈର୍ଯ୍ୟ ହୁଅନ୍ତିନି। ଆମର ଯଦି ଆମ ସାମ୍ନାରେ କିଏ ଗୋଟେ ଭୁଲ କରିଦେଲା, ଆମେ ସାଙ୍ଗେ ଚିଡି ଉଠୁଛୁ। କଣ ପାଇଁ ସେ କରିବ ନା, ଜାଣୁଛି ଏଇଟା ଏମିତି କାହିଁ କଲା ନା। ଆମେ ତ ଉତ୍ତେଜନା ତିଆରି ହଉଛି, ଅସ୍ଥିରତା ତିଆରି ହଉଛି। କିନ୍ତୁ ମା ସରସ୍ୱତୀ କେବେ ଅସ୍ଥିର ହୁଅନ୍ତି ନାହିଁ। କାର୍ଯ୍ୟ ନିଷ୍ପାଦରେ ସେ ସୁନିପୁଣା, କର୍ମର ସେ ପ୍ରେରଣାଦାୟିନୀ, ନିପୁଣତାର ସହକାରେ ସେ କାର୍ଯ୍ୟ କରନ୍ତି। ଅଭାବରେ ସେ ମାତା, ବିପଦରେ ସେ ହଉଛନ୍ତି ବନ୍ଧୁ। ବୁଝୁଛି ଏଇ ଟର୍ମଟା? ଅଭାବରେ ସେ ମାତା, ବିପଦରେ ସେ ବନ୍ଧୁ। କୋଉଠି ଛାଡିକି ଯିବା? ଅଭାବରେ ଯିଏ ମା ହେଇକି ରହିଛନ୍ତି, ବିପଦରେ ଯିଏ ବନ୍ଧୁ ହେଇକି ରହିଛନ୍ତି, ଇଏ ହଉଛନ୍ତି ସେ ମା, ମହା ସରସ୍ୱତୀ। ଅଭାବରେ ମାତା, ବିପଦରେ ବନ୍ଧୁ, ଇଏ ହଉଛନ୍ତି ମହା ସରସ୍ୱତୀ। ଆମେ ତାଙ୍କୁ କଣ କହୁଛୁ? ଆମେ କୋଉ ଦୃଷ୍ଟିରେ ଦେଖୁଛୁ? ଏ ଦେବୀ ସରସ୍ୱତୀ ଯିଏକି ପ୍ରାଣସ୍ତରୀ ଦେବୀ, ତାଙ୍କୁ ପୂଜା କରୁଛୁ। ଯାଙ୍କ ହାତରେ ଗୋଟେ ବୀଣା ଅଛି, ଗୋଟେ ପଦ୍ମ ଫୁଲରେ ବସିଛନ୍ତି, ହଂସଟେ ଅଛି ବାହାରୁ, ସେ ଆଉ ଗ୍ରନ୍ଥ ଗୋଟେ ଧରିଥିବେ, କାରଣ ସେ ବିଦ୍ୟାଦାତ୍ରୀ। ଦେବୀ ସରସ୍ୱତୀଙ୍କର ସେଇ ରୂପ। କିନ୍ତୁ ମହା ସରସ୍ୱତୀଙ୍କର ରୂପ ଅଲଗା,
କାର୍ଯ୍ୟ ଅଲଗା, ଗୁଣ ମଧ୍ୟ ଅଲଗା। ତେଣୁ ଯୋଉ ମହାସରସ୍ୱତୀ ଯୋଉ କାର୍ଯ୍ୟ କରନ୍ତି, ଟେକ୍ନିକ୍ କରନ୍ତି, କିଛି ଛାଡ଼ନ୍ତି। ଆମେ ଯେତେବେଳେ ଘରେ କାମ କରୁଛୁ, ଟିକନିକ୍ କରୁଛୁ ନା, ତ ଏଇଟା ହେଲେ ଚଳିବ, ଆମର ଖାଲି ଚଳିବାର ଅଛୁ, ମ୍ୟାନେଜ ଏତିକିଟା ହେଇଗଲେ ଚଳୁଛୁ, ଆଉ ଅଧିକ କରିବା କଣ ଦରକାର, ଯେମିତି ହେଲେ ଚଳେଇ ଦିଅ। ଆମେ ଖାଲି ଚଳାଣିଆ ଭିତରେ ଅଛୁ। ସାଧନା ୟାଦ୍ୱାରା ହବ ତ? ରୋଷେଇ ହଁ ଯେନେ କେନେ କରିଦିଅ, ଚଳିଯାଉ। ବାସନ ମଜା ଯେନେ କେନେ ହଉ, ଚଳିଯାଉ। ଲୁଗାପଟା ସଫା ଯେନେ କେନେ ହେଇଯାଉ, ଚଳିଯାଉ। ଏଇଟା ମହା ସରସ୍ୱତୀ ଏଥିରେ ଖୁସି ହେଇପାରନ୍ତି। ତାଙ୍କର କାର୍ଯ୍ୟଧାରା ଏମିତି ନୁହେଁ। ଛୁଆଟିଏ ପାଠ ପଢୁଛି, ପରଫେକ୍ଟ ପାଠ ପଢିବ। ଖେଳୁଛୁ, ପରଫେକ୍ଟ ଖେଳିବୁ। ଚିତ୍ର କରୁଛୁ, ପରଫେକ୍ଟ ଭାବରେ ଚିତ୍ର କରିବୁ। ହ୍ୟାଣ୍ଡୱାର୍କ ବନାଉଛୁ, ପରଫେକ୍ଟ ହ୍ୟାଣ୍ଡୱାର୍କ ବନେଇବୁ। ଚାଷ କରୁଛୁ, ପରଫେକ୍ଟ ଚାଷ କରିବୁ। ବଗିଚା କାମ କରୁଛୁ, ପରଫେକ୍ଟଲି ବଗିଚା କାମ କରିବୁ। ଯୋଉ କାମ କରିବା ପରଫେକ୍ଟ କରିବା। ଇଭେନ୍ ଘାସ ପଡୁଛୁ, ସେଇ କାମ ବି ପରଫେକ୍ଟ ହେବ। ତାହେଲେ ଆମେ ପରଫେକ୍ସନ ଭିତରୁ ଆନନ୍ଦ ପାଇବା। ତେଣୁ ଆଶ୍ରମରେ ଯେତେ ସବୁ ଅଛନ୍ତି, ଆମେ କଣ ଗଲେ ଦେଖୁଛୁ, ପଢୁଛନ୍ତି କେତେବେଳେ, ଜପ କରୁଛନ୍ତି କେତେବେଳେ, ଯୋଗ କରୁଛନ୍ତି କେମିତି। ତାଙ୍କର ଯୋଉ କର୍ମକୁ ଭିତ୍ତି କରିକି ତାର ସାଧନା ହଉଛି। ତେଣୁ କର୍ମର ତିନିଟା କଥା କାମ କରେ, ଜ୍ଞାନ, ଭକ୍ତି। ଜ୍ଞାନ କାମ କରେ, ଭକ୍ତି କାମ କରେ, ତା ଦ୍ୱାରା ପୂର୍ଣ୍ଣତା। ତେଣୁ ଯେ ଜ୍ଞାନକୁ ନେଇକି କର୍ମ କରିବା, ଭକ୍ତିର ସହିତ ଆମେ କର୍ମ କରିବା, ଏକ ନିବେଦନ ପୂର୍ବକ ଆମେ କର୍ମ କରିବା। ଏଇ ଯୋଉ ଭଗବାନଙ୍କର କର୍ମ ଦିବ୍ୟ କର୍ମ ହବ କାହା ଦ୍ୱାରା? ଯଦି ମହା ସରସ୍ୱତୀଙ୍କର ହସ୍ତକ୍ଷେପ ନ ହବ, ଆମର ଏ କର୍ମର ସାଧନା ହେଇପାରିବନି, କର୍ମଯୋଗ ହେଇପାରିବନି। ସେଇଥିପାଇଁ ପ୍ରକୃତିର ବଦଳିବା ଦରକାର, ରୂପାନ୍ତର ହେବା ଦରକାର। ଶ୍ରୀଅରବିନ୍ଦ ଲେଖିଲେ ଡିଭାଇନ୍ ୱାର୍କ through your nature and according to your nature. If your nature is imperfect, then the work will be imperfect. ବାକ୍ୟ ମନେ ହେଲା, ଆଉ ତ କହୁଛି divine work through your nature and according to your nature. ଦିବ୍ୟ କର୍ମ ତମ ସ୍ୱଭାବ ଅନୁସାରେ, through your nature and according to your ସ୍ୱଭାବ ମଧ୍ୟ ଦେଇ, through your nature and according to your nature, ତ ସ୍ୱଭାବ ଅନୁଯାୟୀ ଦିବ୍ୟ କର୍ମଟା ହବ। ତେଣୁ ଆମ ସ୍ୱଭାବ ଯଦି ଗୋଳମାଳିଆ, କର୍ମଟା ଗୋଳମାଳିଆ ହବ ନା ନାହିଁ। ସ୍ୱଭାବ ଯଦି ଇମ୍ପରଫେକ୍ଟ, ତାହେଲେ କର୍ମ ଇମ୍ପରଫେକ୍ଟ ହବ ନା ନାହିଁ। ଇଫ୍ ୟୋର ନେଚର ଇଜ ଇମ୍ପରଫେକ୍ଟ, ଦେନ୍ ଦି ୱାର୍କ ୱିଲ୍ ବି ଇମ୍ପରଫେକ୍ଟ। ଯଦି ଆମ ପ୍ରକୃତି ଇମ୍ପରଫେକ୍ଟ ଅଛି, ତାହେଲେ ତା ଦ୍ୱାରା ଯୋଉ ସମ୍ପାଦିତ ହବ କର୍ମ, ସେ ମଧ୍ୟ ଇମ୍ପରଫେକ୍ଟ ହେଇଯିବ। ବୁଝିପାରୁଛି? ତେଣୁ ପ୍ରକୃତିଟା ବଦଳେଇବ କିଏ? ଏଇ ମହା ସରସ୍ୱତୀ ଆମ ପ୍ରକୃତିକୁ ବଦଳେଇବେ। ମହା ସରସ୍ୱତୀଙ୍କ ହସ୍ତକ୍ଷେପ ନହେଲେ ପ୍ରକୃତି ବଦଳିବ ନାହିଁ। ତେଣୁ ମହା ସରସ୍ୱତୀଙ୍କ ପାଖରେ ଯିଏ ନିଜକୁ ନିବେଦନ କରୁଛି, ତାର ପ୍ରକୃତି ନିଶ୍ଚିତ ବଦଳିବ। ମୁଁ ତାର ଗୋଟେ ଉଦାହରଣ ଦଉଛି, ପ୍ରକୃତି କେମିତି ବଦଳେ। ଜଣେ ଅପା ଭାଇ ପାଠ ଚକ୍ରରେ ମାତନ୍ତି, ତାର ଛୁଆ ପିଲା ନାହିଁ। ଭାଇ ଜଣେ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର, ପ୍ରଚୁର ପଇସା, ଦରମା ପଇସା ତ ସବୁ ଆଶ୍ରମ କାମ ଲଗାଉଛନ୍ତି, ଜମିବାଡ଼ି କିଣି ଦେଇଛନ୍ତି, ବିଲ୍ଡିଂ ବନାଉଛନ୍ତି, ଆହୁରି କଣ, କେବଳ ଆଶ୍ରମ ପାଇଁ କାମ କରୁଛନ୍ତି। ଦିନେ ଦରମା ଦେବା ପାଇଁ ତାଙ୍କ ଷ୍ଟାଫ ମାନଙ୍କୁ ସେ ଅଫିସରୁ ବ୍ୟାଙ୍କରୁ ଆଣିଛନ୍ତି। ଯେହେତୁ ଷ୍ଟାଫ ମାନଙ୍କୁ ଦରମା ଦେବା ପାଇଁ ବ୍ୟାଙ୍କରୁ ଟଙ୍କା ଉଠେଇଛନ୍ତି, ଡକାୟତ ମାନେ ଫଲୋ କଲେ। କାରଣ ସେତେବେଳେ ସବୁ ଦରମା ଏକାଉଣ୍ଟରେ ସାଇଜ କରି ନେଉଥିଲେ, ଆଉ ବ୍ୟାଙ୍କ ଆଜିକାଲି ଏକାଉଣ୍ଟରୁ ଟ୍ରାନ୍ସଫର ହେଇଯାଉଛି, ଆଉ ସେତେବେଳେ ନଥିଲା ଏମିତି। ଡକାୟତ ମାନେ ଫଲୋ କଲେ, ଆଜି ବ୍ୟାଙ୍କରୁ ଟଙ୍କା ଉଠେଇକି ଆଣିଛନ୍ତି, ଷ୍ଟାଫ ମାନଙ୍କୁ ଦେଇଦେବେ। ଗୋଟେ ଗାଡ଼ିରେ ଆସିଲେ, ତାଙ୍କର ଗୋଟେ ଜିପ୍ ଅଛି, ସେ ଜିପ୍ରେ ସେ ଆସିଲେ। ଜିପ୍ରେ ଆସିଲେ, ଡକାୟତ ମାନେ ତା ପଛ ପଛ ଫଲୋ କରୁଛନ୍ତି। ଆଶ୍ରମକୁ ଗଲେ, 8ଟା ଧଇଲେ, ଘର ଭିତରକୁ ଗଲେ, ତାଙ୍କର ଗୋଟେ ପର୍ସନାଲ ରୁମ୍ ଅଛି, ଆଉ ଗୋଟେ ଆଶ୍ରମ ରୁମ୍, ମାଙ୍କ ରୁମ୍, ତା କଡ଼ରେ ତାଙ୍କର ଗୋଟେ ରୁମ୍। ସେ ରୁମ୍ ଗଲେ, ତାଙ୍କ ଆଟାଚ୍ ରଖିଲେ, ଠିକ ସେଇ ମଡେଲର ଗୋଟେ ଆଟାଚ୍ ଧରିକି ଆଇଲେ। ଯେହେତୁ ଠିକ ସେଇ ମଡେଲର ଗୋଟେ ଆଟାଚ୍ ଧରିକି ଆସିଲେ, ଡକାୟତ କହିଲେ ହଁ ଆଟାଚଟା ରଖିକି ଆସିନାହାନ୍ତି।
ଧରିକି ଆସିଛନ୍ତି। ତାପରେ ଜିପ୍ରେ ବସିଲେ ଘରକୁ ଗଲେ ଖାଇବାକୁ, 12 କିଲୋମିଟର ଦୂର ଥିଲା। ଘରେ ଖାଇ ଖାଇକି ବାହାରିଲେ, ଫାଙ୍କା ଆସିଲେ, 8ଟା ଘରେ ରଖା ହବା। ପ୍ରଥମ ଖୋଲା ଆସୁଛନ୍ତି, ଡକାୟତମାନେ ଫଲୋ କରୁଛନ୍ତି, 8ଟା ଘରେ ରହିଲା। ଟଙ୍କାଟା ଯେହେତୁ ଘରେ, ସେ ପଳେଇଲା ପରେ ଅପା ଏକୁଟିଆ ଘରେ। ଏମାନେ ସବୁ ଆସିକି ତାକୁ ବୁଝାଇଲେ ଦେଖେ। ଅପା କହୁଛନ୍ତି କିରେ ଭାଇ ମତେ ବୁଝେଇଲି କେମିତି କହୁଛ, ତମର କ'ଣ ଦରକାର ଅଛି କହୁରା, ସେଇଟା ତ ମାଗିବ ମୁଁ ଦେବି, ମୁଁ ନ ଦେଇଥାନ୍ତି ମତେ କ'ଣ କରିଥାନ୍ତି, ବୁଝେଇଲେ ଆସ କହୁଛ ବସ ନିଅ। ଏଇଟା ହଉଛି ଏଇ ରୁମ୍ର ଚାବିକାଠି, ଏଇଟା ଲକର ଚାବିକାଠି, ଏଇଟା ଗଡରେଜ ଚାବିକାଠି, ଏଇଟା ବାକ୍ସ ଚାବିକାଠି, ସବୁ ଚାବିକାଠି, କୋଉଟା କ'ଣ ଚାବିକାଠି ବତେଇଦେଲେ, ଯାଅ ଦେଖ। ତା ଭିତରେ ସେ ଚା କଫି ସବୁ ବନେଇଲେ। ଘରେ ବି ଥିଲା, ଫ୍ରୁଟ୍ସ ଫ୍ରୁଟ୍ସ ଥିଲା। ସୁନ୍ଦର ଭାବରେ ତାଙ୍କୁ ଆତିଥ୍ୟ ଦେଖେଇଲେ। କହିଲେ ଯାହା ହଉ ଏତେ ଦିନ ପରେ ମା ମୋ ପ୍ରାର୍ଥନା ଶୁଣିଛନ୍ତି। ମତେ ଦାୟିତ୍ୱ ମୁକ୍ତ କରିବା ପାଇଁ ମା ମୋ ଭାଇମାନଙ୍କୁ ପଠେଇ ଦେଇଛନ୍ତି। ଇଏ ତା ସିକ୍ରେଟ କିଏ ବୁଝିପାରୁନାହାନ୍ତି, ବୁଝିପାରୁଛି କ'ଣ ଇଏ କହିଲାଣି। ଯାହା ହଉ ମା କୃପା କରିଛନ୍ତି, ଏତେ ଦିନ ପରେ ମତେ ଦାୟିତ୍ୱ ମୁକ୍ତ କରିବା ପାଇଁ ମୋ ଭାଇମାନଙ୍କୁ ପଠେଇ ଦେଇଛନ୍ତି। ତାପରେ ଏମାନେ ସବୁ ଚା ଫା ପିଇ ସାରିକି ଖାନ୍ତଲାସ କଲେ। ରୂପା ଗହଣା ଗୋଟେ ଜାଗାରେ ପାଇଲେ, ଛିଣ୍ଡା ପାଉଁଜିଟା ଟଙ୍କା 1700 ନା 1800 ପାଇଲେ। କାଗଜ ପତ୍ର କିଛି ପାଇଲେ, ଏଇ ଯୋଉ ରେକର୍ଡ କମଳା ପତ୍ର ସେଇଟା କିଛି ପାଇଲେ, ଲୁଗାପଡ଼ା ବେଶୀ ପାଇଲେ, ଆଉ କିଛି ପାଇଲେନି। ସେ ଆଟାଚ କଲେ, ଦେଖିଲେ ସେଥିରେ କିଛି ନାହିଁ। ଆଶ୍ଚର୍ଯ୍ୟ କଥା, ଗଲା କୁଆଡେ ଜିନିଷ ସବୁ ଆସିଲେ ଆଟାଚ ଧରିକି। ଏମାନେ ତ ଟିକରି ସବୁ ଖୋଜି ପକେଇଛନ୍ତି, ପଇସା ପାଇନାହାନ୍ତି, ଗହଣା ପାଇନାହାନ୍ତି, ସୁନା ଗହଣା ବି ପାଇନାହାନ୍ତି। ପୁଣି କହୁଛନ୍ତି ଇଏ ଯାହା ମା କୃପା କରିକି ଏତେ ଦିନ ପରେ ମତେ ଦାୟିତ୍ୱ ମୁକ୍ତ କରିବା ପାଇଁ ମୋ ଭାଇମାନଙ୍କୁ ପଠେଇଛନ୍ତି। ଯେହେତୁ ପାଇଲେନି ଜିନିଷ ପତ୍ର ଫୋଆଡି ଫୋଆଡି ପଳେଇଲେ। ଜଣେ ଚୋର ରହିଲା। କ'ଣ ହେଲା ଭାଇ ତମେ କାହିଁ ଅଟକିଲ? ସେମାନେ ତ ସବୁ ପଳେଇଲେ ତ ନାଗମାନେ, ତମେ ଅଟକିଲ କ'ଣ ପାଇଁ? ଆଉ କହୁନି କିଛି, କ'ଣ ଅଟକିଲ କ'ଣ ପାଇଁ କୁହ? ଆସିକି ଅପାଙ୍କ ଗୋଡ଼ ଧରି ଭୁଲ କରୁଛି। ମୋ ଗୋଡ଼ କାହିଁ ଧରୁଛୁ? ଏଇନା ତମେ କହିଲ ନା ମୁଁ ତମ ଭାଇ ବୋଲି, ମା କୃପା କରିକି ତମ ପାଖକୁ ତମ ଭାଇମାନଙ୍କୁ ପଠେଇଛନ୍ତି। ମୁଁ ବଡ଼ ଭୁଲ କରିଛି। ଯଦି ତୁ ଜାଣିପାରୁଛୁ ଭୁଲ କରିଛୁ ବୋଲି, ଯେ ମାଙ୍କ ପାଖରେ କହ, ମୋ ଗୋଡ଼ କାହିଁ ଧରୁଛୁ? ସେ ଆସି ମାଙ୍କ ପାଖରେ ଭାଉ ଭାଗି କାନ୍ଦିଲା। ଜୀବନରେ ଗୋଟେ ପ୍ରମିସ ନେଲା ଯେ ମୋ ଜୀବନରେ ମା ଦିନେ ବି ଚୋରି କରିବି। ପ୍ରମିସ ନେଇଗଲା ଯେ ମୋ ଜୀବନରେ ମା ଦିନେ ଚୋରି କରିବି। ତାପରେ ଅନୁନ ବିନୟ କହିଲା ମତେ ଟିକେ ଏଇ ମାଙ୍କ ସେବା କରିବାର ସୁଯୋଗ ଦିଅ। ମୋ ଜୀବନରେ ଯୋଉ ଭୁଲ କରିଛି ତାର ପ୍ରାୟଶ୍ଚିତ କରି ମାଙ୍କ ସେବା କରି ଆଶ୍ରମ ରହିଲା। ବହୁତ ବର୍ଷ ଧରି ରହିଲା ସେ ଆଶ୍ରମରେ। ଦେହ ଖରାପ ହେଲା, ଭାଇ ତାକୁ ପଇସା ଦେଲେ ଡାକ୍ତର ଟ୍ରିଟମେଣ୍ଟ ହେବା ପାଇଁ, ମେଡିକାଲ ଡେଥ୍ ହେଇଗଲା। ତାର ଯୋଉ ଚୋର ପ୍ରତି କୁଆଡେ ପଳେଇଗଲା, ତାର ମନ ବଦଳିଗଲା, କହିଲା ମୋ ମାଙ୍କ ସେବା କରିବି। ମୁଁ ଗପ କହୁନି, ଭାରି ପ୍ରାକ୍ଟିକାଲ କଥା ମୁଁ କହୁଛି। ଯଦି ଏ ମାଙ୍କର ଟଚରେ ସ୍ୱଭାବ ବଦଳି ଯାଉଛି, ସେ ଲୋକର ସ୍ୱଭାବ କଣ ଥିଲା? ଗୁଣ୍ଡାଗିରି, ଚୋରି, ଡକାୟତ, ଏଇଟା ନା। ବର୍ତ୍ତମାନ କଣ? ମାଙ୍କର ଜଣେ ଭକ୍ତ ହେଇ ମାଙ୍କ ସେବାରେ ଜୀବନକୁ ନିୟୋଜିତ କରିବା, এই প্রভাব ତା ଭିତରେ କାର୍ଯ୍ୟକାରୀ ହେଲା। ତେଣୁ ମାଙ୍କର ଟଚ୍ ରହିଲେ, ମା ସରସ୍ୱତୀଙ୍କର ଟଚ୍ ରହିଲେ ସ୍ୱଭାବ ନୂଆ ରୂପ ନେଇଯିବ, ପ୍ରକୃତି ବଦଳିଯିବ। ସୃଷ୍ଟିକୁ ସର୍ବାଙ୍ଗ ସୁନ୍ଦର କରି ଗଢ଼ିବା ପାଇଁ, এই যে পৃথিবী ଏକ ଦିବ୍ୟ ଲୀଳାଭୂମି ହେବା ପାଇଁ ଯାହା ଯାହା ଆବଶ୍ୟକ, ମା ସରସ୍ୱତୀ ତାକୁ ପୂର୍ଣ୍ଣତା ରୂପ ଦେଇ ସୁନ୍ଦର ଭାବରେ ଗଢୁଛନ୍ତି। ତେଣୁ ସବୁରି ଭିତରେ ପୂର୍ଣ୍ଣତାକୁ ଯେ ପ୍ରଦାନ କରନ୍ତି ସେ ହେଉଛନ୍ତି ମା ସରସ୍ୱତୀ। କୌଣସି କାମ ଦରଖଣ୍ଡିଆ କରି ଛାଡ଼ିଦେବା, ଅପୂର୍ଣ୍ଣ କରିକି ଛାଡ଼ିଦେବା, ଏଇଟା ମା ସରସ୍ୱତୀଙ୍କର ପସନ୍ଦ ନୁହେଁ। ତେଣୁ ଆମେ ଯେତେବେଳେ ଦୈନନ୍ଦିନ କାର୍ଯ୍ୟ କରୁଛେ, ଦରଖଣ୍ଡିଆ କରି କୌଣସି କାମ କରିବା, ଅପୂର୍ଣ୍ଣ କରିକି କୌଣସି କାମକୁ ଛାଡ଼ିବା ନାହିଁ। ପୂର୍ଣ୍ଣତା ପାଇଁ ଆମେ ଲକ୍ଷ୍ୟ ରଖିବା। ପୂର୍ଣ୍ଣତା ହେଲେ ଭଗବାନ,
ଆଚ୍ଛା କୋଉ କାର୍ଯ୍ୟଟା ପୂର୍ଣ୍ଣତା ରୂପ ନେଲା ଜାଣିବା କେମିତି? ମୁଁ ଗୋଟେ କାମ କଲି, ମତେ ମୋ ବସ୍ କହୁନି ତା ବଢିଆ କାମ କରୁଛ, ତମ ଆୱାର୍ଡ କିଛି ଦିଆଯିବ, କହୁଛି କି? ବସ୍ କହୁନି। ବା ମୋ ଚିହ୍ନା ପରିଚିତ ଲୋକମାନେ, ମୋ ସର୍କଲ ଲୋକମାନେ, ଫ୍ରେଣ୍ଡ ସର୍କଲ ଲୋକମାନେ ମୋର ପ୍ରଶଂସା ବି କରୁନାହାନ୍ତି, କିନ୍ତୁ କାମଟା କଲା ପରେ ଗୋଟେ ଆନନ୍ଦ ମିଳୁଛି। କାମଟା କଲା ବେଳେ ଯୋଉ ଆନନ୍ଦଟା ମିଳୁଛି, ଜାଣିବା ସେ ଆନନ୍ଦ ହେଉଛି ଭଗବାନଙ୍କର ପ୍ରକାଶ। ଯଦି କାମର ଆନନ୍ଦ ନେଇ ପାରୁନାହାନ୍ତି, ସେଟା କାମ ପରଫେକ୍ଟ ହେଇନି। ଆମକୁ କେହି କହିନାହାନ୍ତି ଭଲ ହେଇଛି ବୋଲି, ତାପରେ ଭିତରେ ଗୋଟେ ଚିୟରଫୁଲ ଭାବ ଆସୁଛି, କାମଟା ମୋର ବଢିଆ ହେଇଛି, ସୁନ୍ଦର ଲାଗୁଛି, କାମଟା ବହୁତ ଆହୁରି କେତେ ବଢିଆ ହେଇଥିବ, ଆହୁରି କେତେ ବଢିଆ ହେଇଥିବ, ଅନ୍ୟକୁ କମ୍ପେୟାର କରିକି ନୁହଁ, ଖୁସି ଦଉଛି ଆହୁରି କେତେ କଲେ ଖୁସି ଲାଗିବ, ଆହୁରି କେତେ କଲେ ଆହୁରି କେତେ ଖୁସି ମିଳିବ। ଏଇଭଳି ଭାବରେ ଖୁସିର ଭାବକୁ ନେଇ ସେ ପରିପୂର୍ଣ୍ଣତାକୁ ପ୍ରକାଶ କରେ। ତେଣୁ କାମ ଭିତରୁ ଆନନ୍ଦ ପାଇବା ଚେଷ୍ଟା କରିବା। ମାସ ଲେଖିଲେ ଟେକ୍ ପ୍ଲେଜର ହ୍ୱାଟ ଏଭର ୟୁ ଡୁ ବଟ୍ ନେଭର ଡୁ ଏନିଥିଙ୍ଗ ଫର ଦ ସେକ୍ ଅଫ ପ୍ଲେଜର। ବାଣୀ ମନେ ରହିଲା? କଣ କହିବି? ଟେକ୍ ପ୍ଲେଜର ହ୍ୱାଟ ଏଭର ୟୁ ଡୁ। ତମେ ଯାହା କରୁଛ ତା ଭିତରେ ଆନନ୍ଦ ନିଅ। ଯାହା କରୁଛ, ଯାହା କରୁଛ ତା ଭିତରେ ଆନନ୍ଦ ନବ। ବଟ୍ ନେଭର ଡୁ ଏନିଥିଙ୍ଗ ଫର ଦ ସେକ୍ ଅଫ ପ୍ଲେଜର। ଆନନ୍ଦ ପାଇଁ କୌଣସି କାମ କର। ଆମେ ସବୁ ବାଛିଦେଲୁ କୋଉ କାମ ମତେ ଆନନ୍ଦ ହବ ଦେଖିବା, ହେଲା ଏ କାମଟା ଆନନ୍ଦ ହବ ନା? ଗୋଟେ କ୍ୟାମ୍ପଟା ହଉଛି, କୁହାହେଉଛି ସେ ଯୋଉ ଡେଲିଗେଟ୍ ମାନେ ଯୋଉଠି ଲାଟ୍ରିନ୍ କରିବେ, ଟିକେ ରାତିକୁ ଉଠିକି ତାକୁ ଟିକେ ଫିନାଇଲ୍ ଦବ, ବ୍ଲିଚିଂ ପକେଇବ, ସଫା କରିବ ବ୍ରସ୍ କରିକି। ଗୋଟେ ଲାଟ୍ରିନ୍ ସଫା କରିବା କାମ ଗୋଟେ ଦେଇଛନ୍ତି, ଏଇଟା ଗୋଟେ କାମ ନା? ମତେ ନା ରେଜିଷ୍ଟ୍ରେସନ ପାଖରେ ବସେଇଥାନ୍ତେ, ମୁଁ ବସିକି ନା ସବୁ ରେଜିଷ୍ଟ୍ରେସନ କରିଥାନ୍ତି, ଗୋଟେ ଗୋଟେ ପଘା ଗୋଟେ ଦେଇଥାନ୍ତି, ପିନ୍ଧିକି ବୁଲିଥାନ୍ତେ। ହଁ ଏଇଟା ଆମ ଷ୍ଟାମ୍ପ, ପଘାଟ ଲାଗିଛି ଆମ ସମସ୍ତ ଲେଖରେ, ହେଲା ଆଉ ଗୋଟେ ବଳେଇଥାନ୍ତେ, ଆଉ ମତେ ବସେଇ ଦେଇଛନ୍ତି ଲାଟ୍ରିନ୍ ସଫା କରିବାକୁ। ଏଇଟା ଗୋଟେ କାମ? କାମର ଏଜୁକେସନ ରହୁଛି ନା? ପୂର୍ଣ୍ଣତା ଆସିବ ଯଦି କାମରେ ଏଇ ମଣିଷ ଭିତରେ ଯୋଉ ଇଗୋଟା ଥାଏ, ଗୋଟେ ପ୍ରିଫରେନ୍ସ ଥାଏ, ତାକୁ ଦୂର କରିବା ପାଇଁ ମା ବହୁତ ଟେକ୍ନିକାଲି କାମ କରନ୍ତି। କଣ କରନ୍ତି? ଜଣେ ସାଧା ଡକ୍ଟର ହେଇକି ଆସିଲେ, ବିଖ୍ୟାତ ଡାକ୍ତର, ମା ତାକୁ କଣ କହିଲେ, ସେ ଭାବିଲେ ମୁଁ ଯେହେତୁ ଗୋଟେ ଡକ୍ଟର, ପୁଣି ରିନାଉଣ୍ଡ ଡକ୍ଟର, ଯାଇତେ ଡକ୍ଟର ନୁହଁ, ହେଲା ପ୍ରସିଦ୍ଧ ଡାକ୍ତର, ନିହାତି ମତେ ଆଶ୍ରମର ଡିସ୍ପେନ୍ସରେ କାମ ମିଳିବ। କିନ୍ତୁ ମା ତାକୁ ଦେଲେ କାଠ ଲୋକ, କାଠ ଓଜନ କର ଗଲା ମୁଣ୍ଡ ଖରାପ। ହଁ ମାଙ୍କର କଣ ଏତିକି କଥା ନାହିଁ ନା? କଣ ଗୋଟେ କାଠ ଗୁଲାରେ ମତେ ଦେଇଛନ୍ତି କାଠ ଓଜନ କରିବାକୁ, ଗୋଟେ ଡକ୍ଟର ଗଲା। ଓଡ଼ିଶାର ଜଣେ ପ୍ରଫେସର ଗଲେ, ସେ ଭାବିଲେ ମୋ ନିହାତି ଆନ୍ତର୍ଜାତିକ ଶିକ୍ଷା କେନ୍ଦ୍ର ମତେ ଟିଚିଂ ଲେଭେଲରେ ମିଳିବ କିଛି। ତାକୁ ଦେଲେ ବସି କ୍ଷୀର ଆଉ ଗାଈରେ ଯୋଉ କ୍ଷୀର ଦିଆ ହଉଛି ତାକୁ ବସି ଆଉ। ତେଣୁ କାହାକୁ କୋଉ ପ୍ରକାର କାମ ଦିଆହଉଛି ଅନୁମାନ କର। କାହାକୁ କାଠ ଗଲାରେ କାମ ଦିଆଗଲାଣି, ତ କାହାକୁ କ୍ଷୀର ଆଉଟିଆ କାମ ଦିଆଗଲା। ତେଣୁ ଏଇ ଯୋଉ କାମରେ ଯୋଉ ରୁଚି ରଖିଛୁ, ପ୍ରିଫରେନ୍ସ ରଖିଛୁ, ଏଇଥିପାଇଁ ଆମେ କର୍ମରେ ପୂର୍ଣ୍ଣତା ଆଣିବ। ରୁଚି ରହିବ ନାହିଁ, नो ପ୍ରିଫରେନ୍ସ। ତେଣୁ କୋଉ କାମ ଛୋଟ କୋଉ କାମ ବଡ ଏଇଟା ମାଙ୍କ ଦୃଷ୍ଟିରେ ନୁହଁ। ମାଙ୍କ ଦୃଷ୍ଟିରେ ପ୍ରତ୍ୟେକ କାମ ସମାନ। ସେତେବେଳେ ହବ ଯେତେବେଳେ କାମକୁ ଆମ ସାଧନାର ମାଧ୍ୟମ ରୂପେ ଆମେ ଗ୍ରହଣ କରିବୁ। ଏଇ କର୍ମ ମାଧ୍ୟମରେ ମୁଁ ସାଧନା କରିବି, ଏଇ ଭାବନା ଯେତେବେଳେ ତିଆରି ହବ, କାମ ମୋ ପାଇଁ ଖରାପ ନୁହେଁ। କାମ ବଡ ସାନ ନୁହେଁ, ତା ପଛରେ କୋଉ ଆଟିଚ୍ୟୁଡ ନେଇ ମୁଁ କାମଟା କରୁଛି, ସେଇଥିରେ ମୋର ପ୍ରୋଗ୍ରେସ ହବାର ଅଛି, ମୋ ଚେତନାର ଶୁଦ୍ଧିକରଣ ହବାର ଅଛି। ଏଇ କଥାଟି ମା ସରସ୍ୱତୀ ଲକ୍ଷ୍ୟ କରନ୍ତି। ତେଣୁ ସେଇ ଅନୁସାରେ ଭାବ ମଧ୍ୟ ଆମ ଭିତରେ ଦିଅନ୍ତି। ତେଣୁ how much work you have done that doesn't matter, but in which attitude you have done that matters more. ବାଣୀ ମନେ ରହିଲା? ଲମ୍ବା ହେଇଗଲା ବାଣୀଟା, ଆଉ ତ ବାଣୀଟି କଣ? ଶ୍ରୀ ଅରବିନ୍ଦଙ୍କର ବାଣୀ, how much work you have done that doesn't matter. ତମେ କେତେ କାମ କରିଛ ତାର ବିଶେଷ କିଛି ମହତ୍ତ୍ୱ ନାହିଁ, that doesn't matter. But କିନ୍ତୁ in which attitude you have done, କିନ୍ତୁ କୋଉ ଆଟିଚ୍ୟୁଡରେ ତମେ କର୍ମଟି କରିଛ, that matters most. ସେଇଟା ଅଧିକ ଗୁରୁତ୍ୱ ରଖିଛି। କୋଉ ଆଟିଚ୍ୟୁଡରେ ଆମେ କର୍ମଟା କରିଛୁ ସେଇଟା ବହୁତ ଗୁରୁତ୍ୱପୂର୍ଣ୍ଣ। ଯଦି ଏଇ କଥାଟିକୁ ଆମେ ଅନୁଭବ କରିପାରୁଥିବା, ତାହେଲେ ମା ସରସ୍ୱତୀ ଆମକୁ ସହାୟତା ପ୍ରଦାନ କରିବେ, ଆମ କର୍ମ ମଧ୍ୟରେ ଆମକୁ ପୂର୍ଣ୍ଣତା ଆଣିବେ।
କର୍ମରେ ପୂର୍ଣ୍ଣତା ଆବିଷ୍କାର କରିବା ହେଉଛି ଯଥାର୍ଥ ଆଧ୍ୟାତ୍ମିକତା। ଯଥାର୍ଥ ଆଧ୍ୟାତ୍ମିକତା ଆମ ଜୀବନକୁ ରୂପାନ୍ତର କରିବ। ତେଣୁ ଯୋଉ ମା ପୂର୍ଣ୍ଣତାର ମୂର୍ତ୍ତି, ଆପାତ ଗଣ୍ୟ ତାଙ୍କୁ କିଛି ନାହିଁ, ଏଇଟା ଗଣତି ହବ, ଏଇଟା ଗଣତି ହବନି, ଏଇଟା ଛୋଟିଆ କାମ, ଏଇଟା ବଡ଼ କାମ, ଏସବୁ ମାଙ୍କ ଦୃଷ୍ଟିରେ ନାହିଁ। ଯେତେ ଛୋଟିଆ ବୋଲି ଆମେ କହୁଛେ ତାର ଭିତରେ ସାଧନା ହବ। ସାଧକ ଶ୍ରୀରଙ୍ଗଙ୍କ ରୁମ୍ର ଫ୍ୟାନ୍ ସୁଇଚ୍ ଲାଇଟ୍ ସୁଇଚ୍ ଦିଅନ୍ତି। ଆଉ ଜଣେ ପଶି ଆସିଲେ, ଲାଇଟ୍ଟା ଦିନ ଅନ୍ଧାର କରି କ'ଣ କରୁଛୁ ଦେଲେ, ଭୟଙ୍କର ହେଇଗଲେ। କ'ଣ କଲ? ପ୍ରଭୁ ଗୋଟେ ସେବାର ଦାୟିତ୍ୱ ଦେଇଥିଲେ, ସେଟା ମୁଁ କରିବା ପୂର୍ବରୁ ଠିକ ଟାଇମ୍ ହେଲେ ମୁଁ ଦେବି ନା, ଜଗିଛି, ଟାଇମ୍ ହେଇନି, ଇଏ ହେଲେ ଆଗରୁ କହିଲେ ଅନ୍ଧାର କରି କିଏ ବସ ଦେଲେ ମାରି ସୁଇଚ୍। ସେଦିନ ଆଉ ସେ ସେବାରୁ ବଞ୍ଚିତ ହେଇଗଲେ। ପ୍ରଭୁଙ୍କ ସେବାରୁ ବଞ୍ଚିତ ହେଲା ପରେ ଭିତରେ ଯୋଉ ପ୍ରତିକ୍ରିୟାର ଭାବ ତିଆରି ହେଉଛି, ଅସ୍ଥିରତା ତିଆରି ହେଉଛି, କାହିଁକି? ସେ ମାଆଙ୍କୁ ଭଲ ପାଆନ୍ତି, ଭଗବାନଙ୍କୁ ଭଲ ପାଆନ୍ତି, ପ୍ରଭୁଙ୍କୁ ଭଲ ପାଆନ୍ତି, ତାଙ୍କ ସେବା ଆଜି କରିବାର ସୁଯୋଗ ପାଇପାରିଲେନି। ତାହେଲେ ଯୋଉ ସେବାରେ ଆନନ୍ଦ, ଆନ୍ତର୍ପୃଷ୍ଟିର ଆନନ୍ଦ, ନିରଙ୍କାର କର୍ମୀ ପକ୍ଷେ ଏହା ଯଥେଷ୍ଟ ପୁରସ୍କାର। এই কথা মা সরস্বতী ଆମ ପ୍ରତି ଯଦି ବରଦାସ୍ତ ବଢ଼େଇ ଦେବେ, এই ଭାବ ଆମ ଭିତରେ ତିଆରି ହେବ। ଆଉ ମା ସରସ୍ୱତୀଙ୍କର ଯଦି ବରଦାସ୍ତ ନାହିଁ, ଦରକଡିଆ କରି ସବୁ କାମ କରୁଥିବା, କୌଣସି ସାଟିସ୍ଫାଏଡ୍ କିଛି ମିଳିବନି, ଖାଲି ଟେନସନ୍, ଏଟା କରିବା ନା ଏଟା କରିବା, ଏଟା କରିବା ନା ଏଟା କରିବା, ଘାବୁଡି ଘାବୁଡି ଚାଲୁଥିବା। ତେଣୁ କୌଣସି କାମ ଆମକୁ ଗୋଟେ ସନ୍ତୋଷ ଆଣିକି ଦେଇପାରିବନି। ତେଣୁ ଜୀବନରେ ପୂର୍ଣ୍ଣତା ଆମେ ଲାଭ କରିପାରିବା। ତେଣୁ ଯଦି ଆମେ ଜୀବନରେ ପୂର୍ଣ୍ଣତା ଚାହୁଁଛୁ, ତାହେଲେ ଆମେ କ'ଣ କରିବାକୁ ପଡ଼ିବ? ମା ସରସ୍ୱତୀକୁ ବାଛିବାକୁ ପଡ଼ିବ। ଶେଷ କଥା ଗୋଟେ କହି ଶେଷ କରିବି। ଏଇ ଯୋଉ ମା ସରସ୍ୱତୀ କର୍ମରେ ନିପୁଣା, ତାଙ୍କେ ପାରିବେନି, ସେ ଯେମିତିଆ କର୍ମ କରନ୍ତି ଆଉ କିଏ କରିପାରିବେ? କର୍ମରେ ନିପୁଣତା ତାଙ୍କର। ଯଦି କର୍ମରେ ସେ ନିପୁଣତା ଅର୍ଜନ କରିଛନ୍ତି, କାମ ତାଙ୍କର ଛୋଟ ନୁହେଁ କି ବଡ଼ ନୁହେଁ, ପ୍ରତ୍ୟେକ କାମରେ ଭିତରେ ଭଗବାନଙ୍କୁ ଅଭିବ୍ୟକ୍ତି କରିବା, ଆନନ୍ଦକୁ ପ୍ରକାଶ କରିବା, ସୌନ୍ଦର୍ଯ୍ୟକୁ ପ୍ରକାଶ କରିବା, ସଂଗତିକୁ ପ୍ରକାଶ କରିବା ଏବଂ ସଂଗଠିତ ଭାବରେ କାର୍ଯ୍ୟକୁ କରିବା, ନିରବଚ୍ଛିନ୍ନ ଭାବରେ କାର୍ଯ୍ୟ କରିବା, ସର୍ବାଙ୍ଗୀନ ଭାବରେ କରିବାକୁ ପଡ଼ିବ। ଏଇ ଯୋଉ ଧାରା ତାଙ୍କର ଅଛି, ତାକୁ ଜଣେ ସାଧକ ଅଭ୍ୟାସ କରୁଛନ୍ତି। ଅଭ୍ୟାସ କରୁ କରୁ ଭୁଲ ଭାଲ ହେଇଯାଉଛି। ସେ କହିଲେ, ମା ମୁଁ ତ କାମ ଡେଲି କରୁଛି, ସକାଳୁ ବିଛଣା ଛାଡ଼ିବା ଠାରୁ ରାତି ବିଛଣା ଯିବା ପର୍ଯ୍ୟନ୍ତ କର୍ମରେ ବ୍ୟସ୍ତ ରହୁଛି, ସାଧନା ହଉଛି ନା? ମତେ ଲୋ ତମେ ୟା ଭିତରେ ସାଧନା କରୁଥିଲ କି? କ'ଣ କରୁଥିଲ? ତାଙ୍କ ଡେଲି ରୁଟିନ୍ ବତେଇଲେ, ମୁଁ ସକାଳୁ ଉଠିଲେ ଏଇଆ କରେ, ତାପରେ ଏଇଆ କରେ, ତାପରେ ଏଇଆ କରେ, ତାପରେ ମା ତାର ଉତ୍ତର କହିଲେ, ୟୋର ସାଧନା ଇଜ ଏ ବିଗ୍ ଜିରୋ। କ'ଣ କହିଲେ? ୟୋର ସାଧନା ଇଜ ଏ ବିଗ୍ ଜିରୋ, ସ୍ମଲ୍ ଜିରୋ ନୁହଁ, ବିଗ୍ ଜିରୋ। ୟୋର ସାଧନା ଇଜ ଏ ବିଗ୍ ଜିରୋ। ତେଣୁ ସାଧନା ତମର ସାଧନା କିଛି କ'ଣ କରାହବ? ତେଣୁ ମୋର ଯୋଉ ଏତେ ବର୍ଷ, more than 22 years ଠିକା ପଡ଼ିଗଲା ଗଲା। ମତେ ଟିକେ ଆଗରୁ କହିଲନି ତ ସାଧନା କେମିତି କରାଯାଏ? କହିଲେ, ତମେ ଯେତେବେଳେ ବ୍ରଶ କରୁଛ, ତମ ଭିତରେ ମା ତମ ଭିତରେ ବ୍ରଶ କରୁଛନ୍ତି, ତମେ ଚାଲୁନା ମା ତମ ଭିତରେ ଚାଲୁଛନ୍ତି, ତମେ ଖାଉନା ମା ତମ ଭିତରେ ଖାଉଛନ୍ତି, ତମେ କାମ କରୁନା ମା ତମ ଭିତରେ କାମ କରୁଛି। ଏଇ ଯୋଉ ମା ସବୁ କାମ କରୁଛନ୍ତି, ଫିଲିଂସ୍ କଲେ ସାଧନା। ମା ମୋ ଭିତରେ ସବୁ କାମ କରୁଛନ୍ତି, କେତେବେଳେ ତିଆରି ହବ? ମୁଁ ଯେତେବେଳେ ମାଙ୍କ ଇନଷ୍ଟ୍ରୁମେଣ୍ଟ ଅନୁଭବ କଲି, ମାଙ୍କର ପୂର୍ଣ୍ଣ ନିବେଦିତ ହେଇଯାଇଥିଲି। ଏଇ ମାଙ୍କ ପାଖରେ ପୂର୍ଣ୍ଣ ନିବେଦିତ ହେବା, ମାଙ୍କ ଚେତନା ନିଜ ସ୍ୱଭାବକୁ ରୂପାନ୍ତର କରିବା, ଟୁ ବି ଟ୍ୟୁନ୍ in our nature into the divine's nature, to enter into and be possessed by the divine presence and consciousness. ୟୁଜ୍ ସୂତ୍ର, ଦିଟା ସୂତ୍ର କହିଲି, କ'ଣ ମନେ ରଖିବା? କ'ଣ ଦିଟା ସୂତ୍ର କହିଲି? To enter into and be possessed by the divine presence and consciousness. ଭଗବତ ଉପସ୍ଥିତି ଓ ଭଗବତ ଚେତନା ମଧ୍ୟକୁ ପ୍ରବେଶ କରିବା ଏବଂ ତାଙ୍କରି ଦ୍ୱାରା ଅଧିକୃତ ହେବା, ଏଇଟା ହେଲା ଗୋଟେ ସୂତ୍ର। ଦ୍ୱିତୀୟ ସୂତ୍ର କ'ଣ? To be tuned in our nature into the divine nature. ଆମର ଏ ପ୍ରକୃତିଟା ଦିବ୍ୟ ପ୍ରକୃତି ସହିତ ମିଶିବ, ନଦୀ ସାଗରରେ ମିଶିବ, ତାପରେ ତା ପରିଚୟ କ'ଣ ହବ?
नदी अच्छा आम बंगोपसागर देखी पे कोटा ब्राह्मणी कोटा बैतरणी कोटा ऋषिकुल्या कोटा महानदी देख नदी सागर मिशिगले तार गोटे परिचय से सागर आमर स्वभाव माँ का स्वभाव तो मिसी जीव कौन हम आम स्वभाव अलग हम यहाँ सत्य तेना आमर स्वभाव को माँ को निवेदन कर अधिकृत हवा उपस्थित बल भितर आम बास करवा से आमको परिचालित करेंगे ये कमटा किए करेंगे जब महा सरस्वती बरदस्त रही आम भितर भाव ये महा सरस्वती पढ़ा दरकार जीवन में उपलब्धि आने दरकार और से अनुसार आम कर्म पद्धति को तैयारी करवा दरकार खाली घंटा घंटा बसिकी जप कले हेनी कि फूल देले धूप देले बंदेले हेनी माँ से कहना कर्म कर कर्म कौन हम कमटा कर बडी आम यूटिलाइज हो माइंड आम चिंता करुचु भक्तिर भाव रखुचु प्राण से प्रकार आग्रह उत्साह रोचे मन प्राण शरीर तीनोटी जाक सत्तार यूटिलाइजेशन हो कर्म कर से श्री अरविंद कर्म को प्राधान्य दीजिए कर्म पूर्णता जानीदे से पूर्णतार देवी जे से महासरस्वती ये महासरस्वती बिना आम साधना कौन हम अपूर्ण आम अपूर्ण कहीं कर माँ को जानले महासरस्वती जाबुड़ी धरवा सतरे आम जाबुड़ी धरी पार माँ को कोड़े जब आम लंफ देदेवा माँ कोड़े ना फोड़ दे कौन कर छुआ माँ को खपकी दे माँ पकड़ किए पके आम से माँ को खपकी दे खपकी देवा माँ कोड़े माँ जब कोड़े नेले आगे किसी असुविधा अच्छे O Supreme Lord, eternal truth, let us obey the law and live according to truth. Paramocha Prabhu Satya Nitya Tvameva Kevalam Anuvarta Mahai Satyam Anujivama Kevalam. हे परम प्रभु चिरंतन सत्य आमे केवल तुमरी आज्ञाभाव हो उठू और सत्यर विधान को आश्रय करी जीवन धारण करू ओम आनंदमयी चैतन्यमयी सत्यमयी परमे ओम शांति शांति।